ସହିତ ଦେଖିବା ସମୟରେ ପ୍ରେରିତ ତାର 14 ପର୍ବ, ପ୍ରେରିତ 14 ପର୍ବ 1, 2 ଏବଂ 3। କେଇ ଜଣ ପଢିବେ? ଇକନିୟରେ ମଧ୍ୟ ସେହି ପ୍ରକାର ଘଟିଲା। ସେମାନେ ଯିହୁଦୀମାନଙ୍କ ସମାଜ ଗୃହରେ ପ୍ରବେଶ କରି ଏପରି କଥା କହିଲେ ଯେ ଯିହୁଦୀ ଓ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ। କିନ୍ତୁ ଯେଉଁ ଯିହୁଦୀମାନେ ବିଶ୍ୱାସ କଲେ ନାହିଁ, ସେମାନେ ବିଜାତିମାନଙ୍କର ମନକୁ ଉତ୍ତେଜିତ କରି ଭାଇମାନଙ୍କ ବିରୁଦ୍ଧରେ ମନ୍ଦ ଭାବ ଜନ୍ମାଇ ଦେଲେ। ସେମାନେ ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ପ୍ରଭୁଙ୍କ ଉପରେ ନିର୍ଭର କରି ସାହସରେ ପ୍ରଚାର କଲେ, ଆଉ ସେ ସେମାନଙ୍କ ହସ୍ତ ଦ୍ୱାରା ନାନା ଲକ୍ଷଣ ଓ ଅଦ୍ଭୁତ କର୍ମ ସାଧନ କରି ଆପଣା ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ। ବାସ୍, ଲେଖା ହଉଛି ପାଉଲ ଙ୍କର ପ୍ରଚାର କଣ ଥିଲା, ସେ କୋଉ ବିଷୟରେ ପ୍ରଚାର କରୁଥିଲେ? ଲେଖାଯାଏ he was witnessing। ସେ ଆପଣ ଦେଖିବେ 14 ପର୍ବର 3 ପଦରେ, 3 ପଦର ଶେଷ ଆଡକୁ ଦେଖିବେ, ଲେଖାଯାଏ ପାଉଲ ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ। ଲେଖା ହଉଛି ସେ ନାନା ଲକ୍ଷଣ ଅଦ୍ଭୁତ କର୍ମ ସାଧନ କରି ଆପଣ ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ। ପାଉଲଙ୍କର ଯୋଉ ପ୍ରଚାର ଥିଲା, ସେ ଅନୁଗ୍ରହ ବାକ୍ୟ ସପକ୍ଷରେ ପ୍ରଚାର କରିଥିଲେ। ମାନେ କହିଲେ he was defending grace। କାହିଁକି ନା ଯିହୁଦୀ ମାନେ ବ୍ୟବସ୍ଥାରେ ଥିଲେ, କିନ୍ତୁ ପ୍ରଭୁ ଯୀଶୁ ଆମେ ଜାଣିଛୁ ଯୋହନ 1 ପର୍ବ ତାର 17 ପଦ ଲେଖା ଅଛି, ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ପ୍ରଦତ୍ତ ହେଲା, ତେଣୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଏବଂ ସତ୍ୟ ଉପସ୍ଥିତ ହେଲା। ତ ପ୍ରଭୁ ଯୀଶୁ ଅନୁଗ୍ରହ ନେଇକି ଆସିଲେ ଏବଂ ମୋଶା ବ୍ୟବସ୍ଥା ନେଇ ଆସିଲେ। ଆଉ ଏଇ ଯୋଉ ପ୍ରଭୁ ଯୀଶୁ ଆସିଲା ପରେ ଯୋଉ ଯୁଗର ପରିବର୍ତ୍ତନ ହେଲା, ସେ ଯୁଗ ଆସିଲା ଅନୁଗ୍ରହ ଯୁଗ। ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ, କବରସ୍ଥ ହେଲେ, ପୁନରୁତ୍ଥିତ ହେଲେ, ବ୍ୟବସ୍ଥାର ଯୁଗ ସେଇଠି ସରିଲା, ସମାପ୍ତ ହେଲା ଏବଂ ଅନୁଗ୍ରହ ଯୁଗ ଆରମ୍ଭ ହେଲା। ଏବଂ ଅନୁଗ୍ରହ ଯୁଗରେ ଅନୁଗ୍ରହ ବାକ୍ୟ, ଏଇ ଅନୁଗ୍ରହ ବାକ୍ୟ ସପକ୍ଷରେ ହିଁ ପାଉଲ ସାକ୍ଷ୍ୟ ଦଉଥିଲେ। ଏଇ ଅନୁଗ୍ରହ ବାକ୍ୟ କଣ, ମୁଁ ଆପଣଙ୍କୁ ଟିକେ ଆପଣ ଦେଖିବେ ପଢିବେ ଏ ସମୟରେ ଏଇ ତାର 13 ପର୍ବ 38, 39। ପ୍ରେରିତ 13 ପର୍ବ 38। ଅତଏବ ହେ ଭାଇମାନେ, ଆପଣମାନେ ଏହା ଅବଗତ ହେଉନ୍ତୁ, ଏହି ବ୍ୟକ୍ତିଙ୍କ ଦ୍ୱାରା ଆପଣମାନଙ୍କ ନିକଟରେ ପାପମୋଚନ ପ୍ରଚାର କରାଯାଉଛି। ପୁଣି ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଯେ ସମସ୍ତ ବିଷୟରୁ ଆପଣମାନେ ମୁକ୍ତ ହୋଇ ଧାର୍ମିକ ଗଣିତ ହୋଇ ପାରିଲେ ନାହିଁ, ବିଶ୍ୱାସ କରି ପ୍ରତ୍ୟେକ ଲୋକ ତାହାଙ୍କ ଦ୍ୱାରା ସେହି ସମସ୍ତ ବିଷୟରୁ ମୁକ୍ତ ହୋଇ ଧାର୍ମିକ ଗଣିତ ହୁଅନ୍ତି। ତ ଅନୁଗ୍ରହ ବାକ୍ୟ ହଉଛି ଏହା ଯେ ପାଉଲ କହନ୍ତି ଭାଇମାନେ, ଯେ ଏହି ଯୋଉ ଯିହୁଦୀ ମାନେ ଯୋଉ ଥିଲେ ସେମାନଙ୍କର ପାପ ମୋଚନ କେମିତି ହଉଥିଲା? ଯିହୁଦୀ ମାନଙ୍କର ପାପ ମୋଚନ ବଳିଦାନ ଦେବା ଦ୍ୱାରା ହଉଥିଲା। ସେମାନେ ପଶୁ ଦଉଥିଲେ, ପଶୁ ବଳି ଦଉଥିଲେ। ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର ବଳି ପ୍ରଥା ଥିଲା। ସେ ବଳିଦାନକୁ ସେମାନେ ବିଶ୍ୱାସ କରୁଥିଲେ ଏବଂ ବଳିଦାନ ମାଧ୍ୟମରେ ସେମାନଙ୍କର ପାପ ମୋଚନ ହଉଥିଲା, ତାକୁ ବ୍ୟବସ୍ଥା କୁହାଯାଉଛି। କିନ୍ତୁ ଏଠି ଆସି ପାଉଲ ଗୋଟେ କଥା କହନ୍ତି ଯେ ବର୍ତ୍ତମାନ ପାପ ମୋଚନ ଆଉ ବ୍ୟବସ୍ଥାର ବଳିକୁ ମାନିବା ଦ୍ୱାରା ହବନି, କିମ୍ବା ବଳି ଦେବା ଦ୍ୱାରା ପାପ ମୋଚନ ହୁଏନି। ବର୍ତ୍ତମାନ ପାପ ମୋଚନ କେମିତି ହଉଛି ନା ସେ କହିଲେ ନା ହେ ଭାଇ ମାନେ, ଆମେ ମାନେ ଏହା ଅବଗତ, ଆପଣ ମାନେ ଏହା ଅବଗତ ହୁଅନ୍ତୁ ଯେ ଏହି ବ୍ୟକ୍ତିଙ୍କ ଦ୍ୱାରା ବା ଯୀଶୁଙ୍କ ଦ୍ୱାରା ଆପଣମାନଙ୍କ ନିକଟରେ ପାପ ମୋଚନ ପ୍ରଚାର କରାଯାଉଛି। ତ ଏଟା ଟୋଟାଲି ଗୋଟେ ଅଲଗା ବିଷୟ। ଯିହୁଦୀ ମାନଙ୍କ ମାଇଣ୍ଡରେ କଣ ଅଛି ନା ବଳିଦାନ ଦ୍ୱାରା ମେଷ, ବୃଷ, କାପ୍ତା ଛୁଆ, ରକ୍ତ ବଳି ଦେବା ଦ୍ୱାରା ପାପ ମୋଚନ ହଉଛି। କିନ୍ତୁ ବର୍ତ୍ତମାନ ସେ ସବୁ ହଟି ଯାଇଛି। ଭାଇମାନେ କହୁଛନ୍ତି ଏବେ ଗୋଟେ ବ୍ୟକ୍ତି ଆସିଗଲେ, ବର୍ତ୍ତମାନ ଏ ବ୍ୟକ୍ତିଙ୍କ ଦ୍ୱାରା ପାପ ମୋଚନ ପ୍ରଚାର କରାହଉଛି। ଆଉ ସେ କହିଲେ କେବଳ ସେତିକି ନୁହଁ, ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଯେ ସମସ୍ତ ବିଷୟରୁ ଆପଣମାନେ ମୁକ୍ତ ହୋଇ ଧାର୍ମିକ ଗଣିତ ହୋଇପାରିଲେ ନାହିଁ। ମୋଶାଙ୍କ ବ୍ୟବସ୍ଥାକୁ ମାନିକି କେହି ମଧ୍ୟ ଧାର୍ମିକ ହୋଇପାରିଲେ ନାହିଁ, ସମସ୍ତେ ବ୍ୟବସ୍ଥାକୁ ଭାଙ୍ଗିଛନ୍ତି। ତାହେଲେ ସେ କହନ୍ତି, ବର୍ତ୍ତମାନ ବିଶ୍ୱାସକାରୀ ପ୍ରତ୍ୟେକ ଲୋକଙ୍କ ଦ୍ୱାରା ସେହି ସମସ୍ତ ବିଷୟରୁ ମୁକ୍ତ ହୋଇ ଧାର୍ମିକ ଗଣିତ ହୁଅନ୍ତି। ବର୍ତ୍ତମାନ ସେ କହନ୍ତି ନା, ବର୍ତ୍ତମାନ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଗୋଟେ ବ୍ୟକ୍ତି ବର୍ତ୍ତମାନ ଧାର୍ମିକ ଗଣିତ ହୁଏ। କେବଳ ବିଶ୍ୱାସ କରିବା ଦ୍ୱାରା, ବିନା କ୍ରିୟାକର୍ମରେ କେବଳ ବିଶ୍ୱାସ କରିବା ଦ୍ୱାରା ପାପ ମୋଚନ ହଉଛି, ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ହଉଛି। ଆମେ ଅନେକ ସମୟରେ ଧାର୍ମିକ ହବା ପାଇଁ ଧର୍ମ କର୍ମ ଉପରେ ବିଶ୍ୱାସ କରୁଛୁ। ସବୁ ଧର୍ମ ସେମିତି ବିଶ୍ୱାସ କରେ, ଧର୍ମ କର୍ମ ନ କଲେ ଧାର୍ମିକ କେମିତି ହବ? କିନ୍ତୁ ଏହା ହଉଛି ଏକ ନୂତନ ଶିକ୍ଷା। କି ଶିକ୍ଷା ନା, ସେ କହନ୍ତି ବର୍ତ୍ତମାନ ଧର୍ମ କର୍ମ ବିନା ବିଶ୍ୱାସ ଦ୍ୱାରା ତମେ ଧାର୍ମିକ ହେଇପାରିବ। କିନ୍ତୁ ଯିହୁଦୀ ମାନଙ୍କ ପାଇଁ ଗୋଟେ ବହୁତ ବଡ କଷ୍ଟ କଥା ଥିଲା। ଆରେ, ଆମକୁ ମୋଶା ବ୍ୟବସ୍ଥା ଦେଇଛନ୍ତି, ବିନା ବ୍ୟବସ୍ଥା ପାଳନରେ, ବିନା ବ୍ୟବସ୍ଥାକୁ ମାନି ଗୋଟେ ବ୍ୟକ୍ତି ଧାର୍ମିକ କେମିତି ହେଇପାରିବ? ଗୋଟେ ବ୍ୟକ୍ତି କିପରି ଆମକୁ ଧାର୍ମିକ କରିପାରିବ? ଗୋଟେ ବ୍ୟକ୍ତି କିପରି ଆମକୁ ପାପ ମୋଚନ କରିପାରିବ? ତ ଏହା ଥିଲା ଅନୁଗ୍ରହର ବାକ୍ୟ। ଆକୁ ଯଦି ଆପଣ ପଢିବେ, ଏଇ ଯୋଉ ଧାର୍ମିକତା, ଧାର୍ମିକତା ମାନେ କଣ? ରାଇଟ ଷ୍ଟାଣ୍ଡିଂ ବିଫୋର ଗଡ। ଈଶ୍ୱରଙ୍କ ସମ୍ମୁଖରେ ଆପଣଙ୍କର କୌଣସି ଭୁଲ ଭଟକା ନାହିଁ। You have right relationship with God. Righteousness ର ପ୍ରକୃତ ଅର୍ଥ ହଉଛି ସେୟା, that you have a right standing before God. ଈଶ୍ୱରଙ୍କ ସମ୍ମୁଖରେ ଯେମିତି ଆଦମ ହୱା ଲୁଚିଲେ ପାପ କରିସାରିଲା ପରେ, they could not stand before God. ଈଶ୍ୱରଙ୍କ ସମ୍ମୁଖରେ ତାଙ୍କେ ଠିଆ ହେଇପାରିଲେନି। ସେମାନେ କହିଲେ, ଆମେ ଦୋଷୀ ଅଟୁ। ବା ଧାର୍ମିକତା ମାନେ କଣ? ଆପଣ ଈଶ୍ୱରଙ୍କ ସମ୍ମୁଖରେ ସାହସ ଠିଆ ହେଇପାରିବେ। ଈଶ୍ୱର କହନ୍ତି, ୟା ପାଖରେ କୌଣସି ପାପ ହିଁ ନାହିଁ। He justified. ଏ ଧାର୍ମିକ ବ୍ୟକ୍ତି, ଆପଣ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବାର ସାହସ ଅଛି। ଆଚ୍ଛା, ଏଇ କଥା ରୋମିଓର, ଆପଣ ପ୍ରେରିତର ହାତ ରଖିଦିଅନ୍ତୁ, ରୋମିଓ 4 ପର୍ବ ଯିବା, ଦେଖିବା। ରୋମିଓ 4 ତାର 21 ପଦ ପଢିଲେ। ଅଙ୍କଲ, 4ର କେତେ କହିଲେ? ରୋମିଓ 4 ତାର 21। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ। I'm sorry, 3:21. କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ତ ପାଉଲ ଏଇ ଯୋଉ ଅନୁଗ୍ରହ ବାକ୍ୟ ସମ୍ବନ୍ଧରେ ପାଉଲ ବର୍ତ୍ତମାନ ସାକ୍ଷ୍ୟ ଦଉଛନ୍ତି ଏବଂ ସେ ତାଙ୍କ ଶିକ୍ଷାରେ କହନ୍ତି, ରୋମିଓ 3 ତାର 21ରେ, ଆପଣ ଆସ୍ତେ ଆସ୍ତେ ପଢନ୍ତୁ। ଏବେ ବ୍ୟବସ୍ଥା ବ୍ୟତୀତ, ଏଇଟା ଗୋଟେ ବହୁତ କଣ କହିବି, ଯୋଉ ଧର୍ମର ବିପକ୍ଷର କଥା। କଣ ନା, ବର୍ତ୍ତମାନ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହେଇଅଛି। ଏଇଟା ଯଦି କୌଣସି ଯିହୁଦୀ ଶୁଣିବ, ସେ କହିବେ ଏ ଗୋଟେ ଭଣ୍ଡ ପ୍ରଚାରକ। ଆରେ, ବ୍ୟବସ୍ଥା ବ୍ୟତୀତ କିଏ ଗୋଟେ ବ୍ୟକ୍ତି ଧାର୍ମିକ ହେଇପାରିବ? ବ୍ୟବସ୍ଥାକୁ ଛାଡ଼ିଲେ କିଏ ଧାର୍ମିକ ହେଇପାରିଲା? ତେଣୁକରି ଏହା ହଉଛି ଅନୁଗ୍ରହର ବାକ୍ୟ। ଅନୁଗ୍ରହର ବାକ୍ୟରେ କଣ ହଉଛି ନା, ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହେଉଛି। ଆଉ ଖାଲି ସେମିତିଆ ପ୍ରକାଶିତ ହେଇନି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ମଧ୍ୟ ସାକ୍ଷ୍ୟ ଦେଉଛି। ବ୍ୟବସ୍ଥା ଏବଂ ଧର୍ମଶାସ୍ତ୍ର ମଧ୍ୟ ବ୍ୟବସ୍ଥା ବ୍ୟତୀତ ଯେ ଧାର୍ମିକତା ହବ, ଏହା ସେହି ବ୍ୟବସ୍ଥା ଏବଂ ସେଇ ଭାବବାଦୀ ମାନେ ସାକ୍ଷ୍ୟ ଦଉଥିଲେ, କହୁଥିଲେ। ତେଣୁ ଏଇ ଯୋଉ ବ୍ୟବସ୍ଥା ବ୍ୟତୀତ ବିଶ୍ୱାସ ଦ୍ଵାରା ଗୋଟେ ବ୍ୟକ୍ତି ଧାର୍ମିକ ହୁଏ। ଗୋଟେ ବ୍ୟବସ୍ଥା ବ୍ୟତୀତ ଗୋଟେ ବ୍ୟକ୍ତି ବା ଯୀଶୁଙ୍କ ଦ୍ଵାରା ଗୋଟେ ବ୍ୟକ୍ତିର ପାପ ମୋଚନ ହେଇପାରେ, ଏହା ଯିହୁଦୀ ମାନଙ୍କ ପାଇଁ ଗୋଟେ ଓଲଟା କଥା ଥିଲା। ତାଙ୍କ ନିମନ୍ତେ ଏହା ଗୋଟେ ରଙ୍ଗ ବିଷୟ ଥିଲା ଯେ ସେମାନେ ତାକୁ ଗ୍ରହଣ କରିପାରିଲେନି, ଯେ ବ୍ୟବସ୍ଥା ବିନା କେମିତି ପାପ ମୋଚନ ହବ, ବ୍ୟବସ୍ଥା ବିନା କେମିତି ଗୋଟେ ବ୍ୟକ୍ତି ଧାର୍ମିକ ହବ। ଏମାନେ ତ ବ୍ୟବସ୍ଥା ବିନା ଧାର୍ମିକ କଥା କହୁଛନ୍ତି, ବ୍ୟବସ୍ଥା ବିନା ପାପ ମୋଚନ କଥା କହୁଛନ୍ତି। ଏଇଟା ହେଲା ଯିହୁଦୀ ମାନଙ୍କ ସମସ୍ୟା ଥିଲା। ତ ପାଉଲ, ଆମେ ପ୍ରେରିତକୁ ଚାଲିଯିବା। ପ୍ରେରିତ ତାର 14 ପର୍ବର ତାର 3 ପଦରେ କହନ୍ତି, ପାଉଲ ଏଇ ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ। ମନେ ରଖନ୍ତୁ, ଆଜି ବହୁତ ଜଣ ଯୋଉମାନେ ବାଇବଲ ଶିକ୍ଷା ବି ଦିଅନ୍ତି, ମୁଁ କାହାକୁ ଆକ୍ଷେପ କରି କହୁନି, ସେମାନେ ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦିଅନ୍ତିନି। ଆଜି ଅନେକେ ବ୍ୟବସ୍ଥାର ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦିଅନ୍ତି। ବ୍ୟବସ୍ଥାରେ କଣ ଅଛି ନା, ଯୋଉମାନେ ବ୍ୟବସ୍ଥା ରୂପକ ବାକ୍ୟ କହନ୍ତି, ସେଠି ଭୟ ଅଛି, ସେଠି ଦୋଷ ମନୋଭାବ ଅଛି, ଗିଲ୍ଟି ଅଛି, ସେଠି ଦଣ୍ଡ ଅଛି, ସେଠି ଅଯୋଗ୍ୟତା ଅଛି, ସେଠି ନିଶ୍ଚିତତା ନାହିଁ। ଯୋଉ ଶିକ୍ଷା ଗୁଡା ଗୋଟେ ବ୍ୟକ୍ତିକୁ ଅଯୋଗ୍ୟ କରେ, ଯୋଉ ଶିକ୍ଷା ଦ୍ୱାରା ଗୋଟେ ବ୍ୟକ୍ତି ଈଶ୍ୱରଙ୍କୁ ପ୍ରେମ କରିବା ପରିବର୍ତ୍ତେ ଦଣ୍ଡର ଭୟ ତା ଜୀବନରେ ଆସେ, ଯୋଉ ବ୍ୟକ୍ତି ନିଜକୁ ଦୋଷୀ ଭାବେ, ଯୋଉ ଶିକ୍ଷା ଦ୍ୱାରା ଗୋଟେ ବ୍ୟକ୍ତି ଜୀବନରେ ଦଣ୍ଡ ଆସିବ ବୋଲି କହିକି ସେ ଡରିଯାଏ, ଏଇଟା ହଉଛି ବ୍ୟବସ୍ଥାର ବାକ୍ୟ। ତେଣୁ ଏଇ ଯୋଉ ବାଇବଲ ଶିକ୍ଷାରେ ଦୁଇ ପ୍ରକାର ବାକ୍ୟ ଅଛି। ଗୋଟେ ବାକ୍ୟ ଯିଏକି ପାଉଲ ପ୍ରଚାର କରନ୍ତି, ଅନୁଗ୍ରହ ବାକ୍ୟ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ଆଉ ଗୋଟେ ପ୍ରକାର ଶିକ୍ଷା ଅଛି, ବ୍ୟବସ୍ଥା ରୂପକ ବାକ୍ୟ। ଆପଣ ଯଦି ପ୍ରେରିତ ତାର 13 ପର୍ବ ତାର 43 ପଢିବେ। ସଭା ସାଙ୍ଗ ହେଲା ଉତ୍ତାରେ ଯିହୁଦୀ ଓ ଯିହୁଦୀ ମତାବଲମ୍ବୀ ବିଜାତୀୟ ମାନଙ୍କ ମଧ୍ୟରୁ ଅନେକେ ପାଉଲ ଓ ବର୍ଣ୍ଣବାଙ୍କ ପଛେ ପଛେ ଗଲେ। ସେମାନେ ସେମାନଙ୍କ ସହିତ କଥାବାର୍ତ୍ତା କରି ଈଶ୍ୱରଙ୍କ ଅନୁଗ୍ରହରେ ସ୍ଥିର ହୋଇ ରହିବାକୁ ସେମାନଙ୍କୁ ପ୍ରବର୍ତ୍ତାଇଲେ। ଏଠି ଆପଣ କ୍ଲିୟରଲି ଦେଖନ୍ତି ଯେ ଯେତେବେଳେ ଯୋଉ ଲୋକମାନେ ବିଶ୍ୱାସ କଲେ ପାଉଲଙ୍କର ପ୍ରଚାରରେ, ବିଶ୍ୱାସ କଲା ପରେ ପାଉଲ ସେମାନଙ୍କୁ କହନ୍ତି ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରି ଈଶ୍ୱରଙ୍କ ଅନୁଗ୍ରହରେ ସ୍ଥିର ହୋଇ ରହିବାକୁ ସେମାନଙ୍କୁ ପ୍ରବର୍ତ୍ତାଇଲେ। ପ୍ରେରିତ 13 ପର୍ବ ତାର 43। ତ ଏହା ହଉଛି ପ୍ରକୃତ ପାଉଲଙ୍କର ଯୋଉ ଶିକ୍ଷା ଥିଲା, that ସେ ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷୀ ହେଲେ। ଦ୍ୱିତୀୟରେ ସେ ଲୋକମାନଙ୍କୁ ଶିଖେଇଲେ ଅନୁଗ୍ରହରେ ସ୍ଥିର ହୋଇ ରହିବା ପାଇଁ। ନା, ଅନୁଗ୍ରହ ମାନେ କଣ? ଅନୁଗ୍ରହକୁ ଯଦି ବହୁତ ସିମ୍ପଲ ଭାଷାରେ ଆପଣଙ୍କୁ ବୁଝେଇବି, ତା ହଉଛି ଯାହା ଈଶ୍ୱର ଆପଣଙ୍କ ନିମନ୍ତେ କରିସାରିଛନ୍ତି। ମୋର ଗୋଟେ ପ୍ରଶ୍ନ ଆଜି ପଚାରିବାକୁ ଚାହୁଁଛି, ଈଶ୍ୱର ଆପଣଙ୍କ ପାଇଁ କଣ କଣ କରିସାରିଛନ୍ତି, କିଏ କହିବେ? କଣ କଣ ସବୁ କରିସାରିଛନ୍ତି? ସାର୍, ପାପରୁ ମୁକ୍ତ କରି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନିମନ୍ତେ ଅଧିକାର ଦେଇଛନ୍ତି। ପାପରୁ ମୁକ୍ତ କରି ଧାର୍ମିକ ଗଣିତ କରିଛନ୍ତି। ପାପରୁ ମୁକ୍ତ କରି ଧାର୍ମିକ ଗଣିତ କରି ସାରିଛନ୍ତି। ଆଚ୍ଛା, ଆଉ କଣ କରିଛନ୍ତି? ଅନନ୍ତ ଜୀବନ ଦେଇ ସାରିଛନ୍ତି। ଆଉ କିଏ କହିବେ? ନିଜ ପୁତ୍ରଙ୍କ ଆମ ପାଇଁ ଦାନ କରିଛନ୍ତି। କଣ? ନିଜ ପୁତ୍ରଙ୍କୁ ଆମ ପାଇଁ ଦାନ କରିଛନ୍ତି। ନିଜ ପୁତ୍ରଙ୍କୁ ଦାନ କଲେ। ଆମକୁ ନିଜର ପୁତ୍ର କନ୍ୟା କରିଛନ୍ତି। ଯଦି ଖ୍ରୀଷ୍ଟିଆନ ଲୋକ କହିପାରିବେନି ଆମ ପ୍ରଭୁ ଆମ ପାଇଁ କଣ କରୁଛନ୍ତି, ତାହେଲେ ତ ଗଲା ସବୁଠୁ। ସାର୍, ଆମର ପାପକୁ ବୋହି ନେଇଛନ୍ତି ସବୁ। ହଁ, ସେଟା ତ ସେ କହିଲେ, ପାପକୁ ବୋହି ନେଇଗଲେ। ଠିକ ଅଛି, ସେଟା ବହୁତ ବଢିଆ। ଆଉ? ସାର୍, ଆମ ନିମନ୍ତେ ସମସ୍ତ ପ୍ରକାର ଚିନ୍ତା ଆମର ବୋହି ନେଇଛନ୍ତି, ଆମର ଯତ୍ନ ନେଇ ଅଛନ୍ତି, ନେଇ ସାରି ଅଛନ୍ତି। ଯତ୍ନ ନେଇଛନ୍ତି। ଆଉ? ସାର୍, ପରିତ୍ରାଣ ସାଧନ କରିଛନ୍ତି। ସେତିକି ଯତ୍ନ ନେଲେ, ପରିତ୍ରାଣ ଦେଲେ, ପାପ କ୍ଷମା କଲେ, ଆଉ ତାପରେ କିଛି ନାହିଁ ନା କଣ? ଅନୁଗ୍ରହ। ଆମ ପାଇଁ କ୍ରୁଶବିଦ୍ଧ ହୋଇଛନ୍ତି। ରହି ଆମମାନଙ୍କର ସପକ୍ଷବାଦୀ ହୋଇଅଛନ୍ତି। ସପକ୍ଷବାଦୀ ଅଛନ୍ତି, ଠିକ ଅଛି। ଆମକୁ ଅନୁଗ୍ରହ ବି କରିଛନ୍ ଆଜ୍ଞା, ଅନୁଗ୍ରହ ବି ଆମକୁ କରିଛନ୍। ଅନୁଗ୍ରହ ବି ଦେଇଛନ୍ତି। ଭଲ, ତାହେଲେ ଯୀଶୁ ପାଞ୍ଚଟା କାମ କରୁଛନ୍ତି ତାହେଲେ। ହଉ, କଣ କରିବା? ଆପଣ ଯଦି ମାଥିଉ, ମାର୍କ, ଲୁକ, ଜନକୁ ଛାଡି ସାରିଲା ପରେ ଯେତେ ସବୁ ପତ୍ର ଗୁଡା ଅଛି, ଏଇ ପତ୍ର ଗୁଡାରେ କେବଳ ସେୟା ଲେଖା ହେଇଛି, ଯୀଶୁ କଣ କରିଛନ୍ତି ଆମ। ଆମେ ଖାଲି ଏତିକି ଶିଖିବା କଥା ବାଇବଲ ଶିକ୍ଷାରେ ଯେ what he has Don. ଏତେ କାମ କରିଛନ୍ତି। ଆପଣ ପୁସ୍ତକ ଗୁଡା ଯଦି ପଢିବେ, ଖାଲି ସେ ଦେଇଛନ୍ତି, କରିସାରିଛନ୍ତି। ଓକେ, ଖ୍ରୀଷ୍ଟିଆନ ବିଶ୍ୱାସର ସବୁଠୁ ମାନେ ତାକୁ ସୁସମାଚାର ଆମେ କହୁଛୁ that God has done everything for us. ଆମକୁ କିଛି କରିବାକୁ ଦରକାର ନାହିଁ। ଈଶ୍ୱର ଆମ ପାଇଁ ସବୁ କିଛି କଲେ, ଏତେ କାମ କଲେ, ଲାଷ୍ଟ ଶେଷରେ ନିଜ ପ୍ରାଣ ବି ଦେଲେ। ଓକେ, ତ ମୁଁ ଭାବୁଛି ଆଗାମୀ ଦିନରେ ଆପଣମାନଙ୍କୁ କହିବାକୁ ପଡିବ ଯେ ଆମେ ଆମ ପାଇଁ ପ୍ରଭୁ କଣ କରି ସାରିଛନ୍ତି। ଓକେ ନା, ଆମମାନଙ୍କର ବିଶ୍ୱାସ କୋଉଠୁ ଷ୍ଟାର୍ଟ ହୁଏ ନା, ଆମ ବିଶ୍ୱାସ ସମାପ୍ତ ହେଇଥିବା କାର୍ଯ୍ୟ ଆରମ୍ଭ ହୁଏ। ଯୀଶୁ ଯୋଉ କାର୍ଯ୍ୟ ସମାପ୍ତ କରି ସାରିଛନ୍ତି, ସେଇଠୁ ଆରମ୍ଭ ହୁଏ। ସେ ଯୋଉ କାମ ସମାପ୍ତ କରି ସାରିଛନ୍ତି, ସେ ସମାପ୍ତ କରିଥିବା କାର୍ଯ୍ୟକୁ ବିଶ୍ୱାସ କରି ଆମର ବିଶ୍ୱାସ ଆରମ୍ଭ ହଉଛି। ଆମେ କିଛି କରିବୁ କହିକି ବିଶ୍ୱାସ କରୁନୁ, ବରଂ ସମାପ୍ତ ହେଇଥିବା କାର୍ଯ୍ୟକୁ ବିଶ୍ୱାସ କରି ଆମର ବିଶ୍ୱାସର ଯାତ୍ରା ଷ୍ଟାର୍ଟ ହଉଛି। ହେଲା, ଓକେ, ଆମେ ଆସ୍ତେ ଶିଖିବା ନା। ଲେଖା ହେଇଛି, ଆପଣ ଦେଖିବେ, ଯେତେବେଳେ ଇକୋନିୟରେ, ପ୍ରେରିତ 14 ପର୍ବରେ ଇକୋନିୟରେ ଯେତେବେଳେ ପାଉଲ ପ୍ରଚାର କରୁଛନ୍ତି ପ୍ରଭୁ ଯୀଶୁଙ୍କୁ ଏବଂ ଅନୁଗ୍ରହ ବାକ୍ୟ ସପକ୍ଷରେ ସାକ୍ଷ୍ୟ ଦେଲେ, ବହୁତ ବଡ ବିଷୟ ଘଟିଲା, ଯୋଉଟା ଆଜି ମଧ୍ୟ ଘଟୁଛି। ଆପଣ ପଢିବେ ପ୍ରେରିତ 14 ପର୍ବ ତାର 4 ପଦ। କିନ୍ତୁ ନଗରର ଲୋକ ସମୂହ ଦୁଇ ଦଳ ହେଲେ, ଦଳେ ଯିହୁଦୀ ମାନଙ୍କ ପକ୍ଷରେ ଆଉ ଦଳେ ପ୍ରେରିତ ମାନଙ୍କ ପକ୍ଷରେ। ତ ଲେଖା ହଉଛି, ଯେତେବେଳେ ଅନୁଗ୍ରହ ବାକ୍ୟ ସମ୍ବନ୍ଧରେ ପାଉଲ ସାକ୍ଷ୍ୟ ଦେଲେ, ଲେଖା 4 ପଦରେ, କିନ୍ତୁ ନଗରର ଲୋକ ସମୂହ ଦୁଇ ଦଳ ହେଲେ। ଅନୁଗ୍ରହ କଣ କରେ? ଦୁଇ ଦଳ କରେ। କଣ ହେଇଛି ନା, ଯିହୁଦୀ ମାନଙ୍କ ପକ୍ଷରେ ଗୋଟେ ଦଳ ହେଲେ ଆଉ ଦଳେ ପ୍ରେରିତ ମାନଙ୍କ ପକ୍ଷରେ ହେଲେ। ଯିହୁଦୀ ମାନଙ୍କ ପାଖରେ କି ବାକ୍ୟ ଥିଲା, କିଏ କହିବେ? ଅନୁଗ୍ରହର ବାକ୍ୟ ନା ବ୍ୟବସ୍ଥାର ବାକ୍ୟ ଥିଲା? ବ୍ୟବସ୍ଥାର ବାକ୍ୟ। ବ୍ୟବସ୍ଥାର ବାକ୍ୟ ଥିଲା ଆଜ୍ଞା। ଯିହୁଦୀଙ୍କ ପାଖରେ ବ୍ୟବସ୍ଥାର ବାକ୍ୟ ଥିଲା। ପାଉଲଙ୍କ ପାଖରେ କି ବାକ୍ୟ ଥିଲା? ଅନୁଗ୍ରହର ବାକ୍ୟ। ଅନୁଗ୍ରହର ବାକ୍ୟ ଥିଲା। ୱଣ୍ଡରଫୁଲ। ତ ଯେତେବେଳେ ପାଉଲ ଅନୁଗ୍ରହର ବାକ୍ୟକୁ କହିଲେ, ସେ ସମୟରେ ଦୁଇ ଦଳ ହେଲେ। ଗୋଟେ ଦଳ ହେଲେ ବ୍ୟବସ୍ଥା ପଟେ ଗଲେ, ଆଉ ଗୋଟେ ଦଳ ଆସିଲେ ପ୍ରେରିତ ମାନଙ୍କ ସପକ୍ଷରେ ବା ଅନୁଗ୍ରହର ବାକ୍ୟର ସପକ୍ଷରେ। ମନେ ରଖନ୍ତୁ, ଆମମାନଙ୍କୁ ଅନୁଗ୍ରହର ବାକ୍ୟକୁ ପ୍ରଚାର କରିବା ପାଇଁ ପରମେଶ୍ୱର ବାଛିଛନ୍ତି। ଏଇ ଅନୁଗ୍ରହର ବାକ୍ୟ କହିବା ସହଜ ନୁହଁ। ଅନେକ ସମୟରେ ଅନୁଗ୍ରହର ବାକ୍ୟକୁ ଲୋକ ଭୁଲ ବୁଝିଛନ୍ତି। ଯଦି ମୁଁ କହିବି ଈଶ୍ୱର ସବୁ କିଛି କରିସାରିଛନ୍ତି, ଆପଣ କିଛି କରିବାକୁ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଲୋକ ତାକୁ ଉଲ୍ଟା ବୁଝିବେ। କାରଣ ଆମ ଲୋକ ଉଲ୍ଟା ବୁଝିବାରେ ପ୍ରଥମେ ଫାଷ୍ଟ। ମୁଁ ଯଦି କହିବି ଈଶ୍ୱର ସବୁ କରିସାରିଛନ୍ତି, ଆପଣ କିଛି କରିବା ଦରକାର ନାହିଁ, ତାହେଲେ ଆପଣ ଖୁସି ହେବା କଥା, ଆରେ ପ୍ରଭୁ ଧନ୍ୟବାଦ, ମୋ ପାଇଁ ସବୁ କରିଦେଇଛ। ସେମିତି କହିବେନି ଲୋକ। ଆମ ଖ୍ରୀଷ୍ଟିଆନ ଲୋକଙ୍କୁ କହିବେ, ଆଚ୍ଛା ଈଶ୍ୱର ସବୁ କରୁଛନ୍ତି, କରିସାରିଛନ୍ତି, ଆମର କିଛି କରିବା ଦରକାର ନାହିଁ, ତାହେଲେ ଚାଲ ପାପ କରିବା। ଏଇଟା ହେଲା ଭ୍ରଷ୍ଟ ବିବେକ। ଆରେ ଈଶ୍ୱର ସବୁ କରିସାରିଛନ୍ତି, ତମକୁ ତମର ପାପକୁ ମୋଚନ କଲେ, ତୁମକୁ କ୍ଷମା କଲେ, ତୁମକୁ ଧାର୍ମିକ କଲେ, ତମ ନାଁକୁ ଜନପ୍ରସ୍ତ ଲେଖିଲେ, ତମେ କିଛି କରିବା ଦରକାର ନାହିଁ, ତା ମାନେ କଣ ଯାଇକି ପାପ କରିବ? ଏଇଟା ଶିଖାଉଛି ବାଇବଲରେ? ବରଂ ଆପଣ କହିବେ, ପ୍ରଭୁ ମୋ ପାଇଁ ସବୁ କିଛି କରିଦେଇଛନ୍ତି, ଧନ୍ୟବାଦ। ଆପଣ କୃତଜ୍ଞରେ ପରିପୂର୍ଣ୍ଣ ହେବେ। ବହୁତ ଲୋକ, ମୁଁ ଅବଶ୍ୟ ସେ ମୁଁ କ୍ଲାରିଫିକେସନ କରିବା ଅଛି, ମୋ ନାଁଟା ବହୁତ ବଦନାମୀ। କେତେ ଜଣ କହୁଛନ୍ତି ଆଜ୍ଞା ଆଉ ବିଶବ ସାର୍ ଅନୁଗ୍ରହକୁ ପ୍ରଚାର କରୁଛନ୍ତି ଏବଂ କହୁଛନ୍ତି ଈଶ୍ୱର ସବୁ କରିଦେଇଛନ୍ତି, ତାହେଲେ ଚାଲ ପାପ କର। ଏଇଟା କଥା ବିଶବ ଆଜ୍ଞା କହୁଛନ୍ତି। ଆରେ ମୁଁ କେବେ କହିଲି? କଣ ବଦନାମ କରିବା ପାଇଁ ବହୁତ ଲୋକ ଅଛନ୍ତି। ପାଉଲକୁ ମଧ୍ୟ ବଦନାମ କରିଛନ୍ତି। ହେଲା, ଆଚ୍ଛା ଯିହୁଦୀ ମାନେ କାହିଁକି ପାଉଲଙ୍କୁ ବାଡେଇ ଜାଣିଛନ୍ତି? ପାଉଲଙ୍କୁ ନଗର ନଗରେ ତାଙ୍କୁ ତାଡ଼ନା କାହିଁକି କରୁଥିଲେ? ମୁଁ ତ ଆପଣଙ୍କୁ ଦେଖେଇବି, ଆପଣ ଯଦି ପଢିବେ। ଆଚ୍ଛା, ତାକୁ ତା ପୂର୍ବରୁ ମୁଁ ଟିକେ ମୋ ବିଷୟରେ କହୁଛି, ମୋର ଶିକ୍ଷା ଟିକେ ଆପଣ କ୍ଲିୟର ହେଇଯିବ। ରୋମୀୟ 6:1 ପଢନ୍ତୁ। ତେବେ ଆମ୍ଭେମାନେ କଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାମାନେ କଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କଣ ପାପରେ ରହିବା? ତା କଦାପି ନ ହଉ। ତ ଅନୁଗ୍ରହ ଯେତେବେଳେ ଆସେ, ଗୋଟେ ବ୍ୟକ୍ତି ପାପରୁ ମୁକ୍ତ ହୁଏ, ସେ ପାପ କରେନି। ଅନୁଗ୍ରହ ଗୋଟେ ବ୍ୟକ୍ତିର ଜୀବନରେ ପରିତ୍ରାଣ ଆଣେ ଏବଂ କୃତଜ୍ଞତା ଆଣେ, ପ୍ରେମ ଆଣେ। Praise the Lord. ତ ଆମେ ଦେଖିଲୁ, ଆମେ ଆସିଯିବା ପ୍ରେରିତ 14 ପର୍ବରେ, ଯେତେବେଳେ ଅନୁଗ୍ରହ ବାକ୍ୟ ସମ୍ବନ୍ଧରେ ପାଉଲ ଶିକ୍ଷା ଦେଲେ, ଦିଟା ଦଳ ହେଲେ, ଗୋଟେ ବ୍ୟବସ୍ଥା ବାକ୍ୟ ପଟ ହେଲେ, ଆଉ ଗୋଟେ ଦଳ ଅନୁଗ୍ରହ ବାକ୍ୟ ସପକ୍ଷ ଠିଆ ହେଲେ। ମନ ଦେଇ ଶୁଣନ୍ତୁ, ଏଟା ଗୋଟେ କଡା କଥା କହୁଛି। ଆଜି ବହୁତ ଜାଗାରେ ଅନୁଗ୍ରହର ବାକ୍ୟ ନାହିଁ। ଆଜି ବହୁତ ଜାଗାରେ ଅନୁଗ୍ରହ ବାକ୍ୟ ସମ୍ବନ୍ଧରେ ସାକ୍ଷୀ ଦେବା ଲୋକ ନାହାନ୍ତି। ଯେଉଁ ଲୋକ, ଯେକୌଣସି ବାଇବଲ ଟିଚର ଯଦି ଅନୁଗ୍ରହ ବାକ୍ୟ ପ୍ରଚାର କରୁନାହିଁ, ସେ ବ୍ୟବସ୍ଥାକୁ ପ୍ରଚାର କରୁଛି। ଆଉ ବ୍ୟବସ୍ଥା ପ୍ରଚାରରେ କଣ ହୁଏ? ତାହା ଅନୁଗ୍ରହ ବାକ୍ୟ ନୁହେଁ, ତାହା ଏଇ ଯୁଗର ବାକ୍ୟ ନୁହେଁ। ସେ ପଛେ ଚାଲିଗଲେ ମୋଶାଙ୍କ ଯୁଗକୁ, ସେ ଯୁଗକୁ ବୁଝିପାରିଲେନି। ମୋଶାଙ୍କ ଯୁଗରେ ବ୍ୟବସ୍ଥାର ବାକ୍ୟ ଥିଲା, ଯୀଶୁଙ୍କ ଯୁଗରେ ଅନୁଗ୍ରହର ବାକ୍ୟ ଅଛି। ତେଣୁ ଆମେ ଦେଖିଲେ ସେ ନୂତନ ବିଶ୍ୱାସୀ ମାନଙ୍କୁ ପାଉଲ ଅନୁଗ୍ରହରେ ସ୍ଥିର ହୋଇ ରହିବାକୁ ସେମାନଙ୍କୁ ପ୍ରବର୍ତ୍ତାଇଲେ, ପ୍ରେରିତ 13 ପର୍ବ ତାର 43ରେ। ତେଣୁ ପାଉଲଙ୍କୁ କାହିଁକି ଲୋକମାନେ ତାଡ଼ନା କରୁଥିଲେ, କାହିଁକି ତାଙ୍କୁ ନିନ୍ଦା କରୁଥିଲେ, ମୋ ସହିତ ପଢିବେ। ସେ ତଳେ ଲେଖା ହେଇଛି, ଆପଣ ଯଦି ପଢିବେ 44, ପ୍ରେରିତ 13 ପର୍ବ ତାର 44 ପଢିଲେ। ପୁଣି ପରବର୍ତ୍ତୀ ବିଶ୍ରାମ ବାରରେ ପ୍ରାୟ ସମସ୍ତ ନଗରବାସୀ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଏକତ୍ରିତ ହେଲେ। ଟିକେ ରୁହ ଝିଅ। ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ମାନେ କୋଉଟା ଶୁଣିବା ପାଇଁ ଆସିଲେ? କୋଉ ବାକ୍ୟ? ଅନୁଗ୍ରହର ବାକ୍ୟ। ଏକ୍ସାକ୍ଟଲି, କାରଣ ବାକ୍ୟ ସମ୍ବନ୍ଧରେ ସାକ୍ଷ୍ୟ ଦଉଥିଲେ। ତେଣୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ପୁରା ସହର ଯାକ ଲୋକ ଏକତ୍ରିତ ହେଲେ। ତାପରେ କଣ ପଢନ୍ତୁ। କିନ୍ତୁ ଯିହୂଦୀମାନେ ଲୋକସମୂହଙ୍କୁ ଦେଖି ଈର୍ଷାରେ ପୂର୍ଣ୍ଣ ହେଲେ, ପୁଣି ନିନ୍ଦା କରୁ କରୁ ପାଉଲଙ୍କ କଥାରେ ପ୍ରତିବାଦ କରିବାକୁ ଲାଗିଲେ। ଲେଖା ଅଛି ଯିହୂଦୀମାନେ ଦେଖିଲେ ବହୁତ ଲୋକ ଅନୁଗ୍ରହ ପାଖକୁ ଆସୁଛନ୍ତି, ବ୍ୟବସ୍ଥାକୁ ଛାଡି ଅନୁଗ୍ରହ ପାଖକୁ ଆସୁଛନ୍ତି ଏବଂ ପାଉଲଙ୍କ କଥାକୁ ବିଶ୍ୱାସ କରୁଛନ୍ତି। ଏହା ଦେଖି ଯିହୂଦୀମାନେ ଈର୍ଷା ହେଲେ। ଆଚ୍ଛା, କୋଉଠି କାହା କେମିତି ଈର୍ଷା ହେଲେ, କୋଉ କଥାରେ ଈର୍ଷା ହେଲେ? ନା ଅନୁଗ୍ରହ ଲେଖା ଅଛି ଈର୍ଷା ହେଲେ ଏବଂ ନିନ୍ଦା କଲେ। କୋଉ କଥା? ନା ପାଉଲଙ୍କ କଥାକୁ ପ୍ରତିବାଧା କଲେ ଏବଂ ପାଉଲଙ୍କ କଥାକୁ ନିନ୍ଦା କଲେ। ମୋର ଆଜି ପ୍ରଶ୍ନ ଆପଣଙ୍କୁ ପଚାରି ଚାହୁଁଛି, ପାଉଲଙ୍କର କୋଉ କଥାକୁ ନିନ୍ଦା କଲେ? ଅନୁଗ୍ରହ ବାକ୍ୟକୁ ନିନ୍ଦା କଲେ ନା କୋଉଟା ନିନ୍ଦା କଲେ? ଅନୁଗ୍ରହ ବାକ୍ୟକୁ ନିନ୍ଦା କଲେ। Very good. ତ ପାଉଲ ଯୋଉ ଅନୁଗ୍ରହର ବାକ୍ୟ କହୁଥିଲେ ତାକୁ ସେମାନେ ନିନ୍ଦା କଲେ। କାହିଁକି ନା ଏମାନେ ବ୍ୟବସ୍ଥା ମାନିବା ଲୋକ ଯିହୁଦୀ ମାନେ। ପାଉଲ ଆସିଗଲେ ଅନୁଗ୍ରହ ପ୍ରଚାର କଲେ। ଆଜି ବି ପରିସ୍ଥିତି ସେୟା। ଆଜି ବି ଯେତେବେଳେ ପ୍ରକୃତ ପିଓର ଗ୍ରେସ୍, ନିର୍ମଳ ଅନୁଗ୍ରହ ଯଦି ପ୍ରଚାର କରାଯିବ, 100% ପିଓର ଗ୍ରେସ୍ ଯଦି ପ୍ରଚାର କରାଯିବ, ଦୁଇ ଭାଗ ହବ, ଦୁଇ ଦଳ ଲୋକ ହେବେ, ନିନ୍ଦା ବି ଆସିବ। ଆଉ ପାଉଲ ଯଦି ନିନ୍ଦିତ ହେଇଛନ୍ତି ମାନେ ସହର ସହରରେ, କାରଣ ସେଇଠି ଯାଇ ସେ ଯିହୁଦୀ ମାନଙ୍କର ସମାଜ ଗୃହରେ ଅନୁଗ୍ରହକୁ ପ୍ରଚାର କଲେ। ଆଉ ଯିହୁଦୀ ମାନେ ଅନୁଗ୍ରହକୁ ଶୁଣିଲେ, କଣ ଅନୁଗ୍ରହ? ନା ପାପ ମୋଚନ ଯୀଶୁଙ୍କ ଦ୍ଵାରା ହବ, ବ୍ୟବସ୍ଥା ଦ୍ଵାରା ଧାର୍ମିକ ହେଇପାରିବେନି। ତେଣୁ ଯେତେବେଳେ ଏଇ କଥା ସେ ପ୍ରଚାର କରିବାକୁ ଷ୍ଟାର୍ଟ କଲେ, କ୍ରିୟାକର୍ମ ବିନା ଗୋଟେ ବ୍ୟକ୍ତି ଧାର୍ମିକ ହଉଛି ବିଶ୍ୱାସ ଦ୍ଵାରା, ଲୋକମାନେ ଯିହୁଦୀ ମାନେ ତାଙ୍କର ବିରୋଧୀ ହେଲେ, ବାଧା କଲେ, ବାଡେଇଲେ, ମାରି ଦେଇଛନ୍ତି। ଗୋଟେ ଜାଗାରେ ପଥରେ ମାନେ ପିଟି ପିଟି ମାରି ଦେଇଥିଲେ। ଏହା ଏତେ ପରିମାଣରେ ଶୟତାନ ଅନୁଗ୍ରହର ବାକ୍ୟକୁ ଘୃଣା କରେ। ମୁଁ ଯଦି ଆପଣଙ୍କୁ ଲିଷ୍ଟ ଦେବି କଣ କଣ କଲେ ଆପଣ ଈଶ୍ୱରଙ୍କ ଆଶୀର୍ବାଦ ପାଇବେ, ଶୟତାନ ତାକୁ ପସନ୍ଦ କରିବ, କରନ୍ତୁ। ମୁଁ ଯଦି କହିବି କିଛି କରିବାକୁ ଦରକାର ନାହିଁ, ଈଶ୍ୱର ଆପଣ ମାନଙ୍କୁ ଆଶୀର୍ବାଦ କରିଛନ୍ତି, ବିଶ୍ୱାସ କରନ୍ତୁ। ପ୍ରେଜ ଦ ଲର୍ଡ। ପ୍ରଥମେ ତୁମେ ତାହାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରନ୍ତୁ। ଏଇ ଜଗତର ଆଶୀର୍ବାଦ ସେ କରିସାରିଛନ୍ତି। କ୍ରୁଶରେ ଆମମାନଙ୍କର ଅଭିଶାପକୁ ଦୂର କଲେ, ଆମର ଆବଶ୍ୟକ ପୂରଣ କଲେ। ସିଏ ଗରିବ ଯେପରି ଆମେ ଧନୀ ହଉ, ଓକେ, ସେ ଦରିଦ୍ର ଯେପରି ଆମେ ଧନୀ ହଉ, ସେ ଯେହବା ଦ୍ୱାରା ପରମେଶ୍ୱର ଅଟନ୍ତି। ସେ କହିଲେ ସବୁ ଜଗତର ଆଶିଷ କଥା ମତେ ମାଗିବା ଦରକାର, ମୁଁ ତୁମକୁ ଦେବି, କିନ୍ତୁ ପ୍ରଥମେ ତୁମେ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଯାହା ମୁଁ କରିସାରିଛି, ଯୋଉ ରାଜ୍ୟ କଥା ମୁଁ କହୁଛି, ତୁମେ ତାକୁ ଖୋଜିବ। ବ୍ଲେସିଂ ମାଗିବାକୁ ଦରକାର ନାହିଁ। କଣ କଲେ ବ୍ଲେସିଂ ମିଳିବ? ରଙ୍ଗ ଶିକ୍ଷା। ବିଶ୍ୱାସ କଲେ ବ୍ଲେସିଂ ମିଳିବ। ପ୍ରେଜ ଦ ଲର୍ଡ। ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହୁଛୁ Seven ways to get blessing. ଏଇ କାମ କଲେ ବ୍ଲେସିଂ ଆସିବ। ଆଚ୍ଛା, ଖ୍ରୀଷ୍ଟିଆନ ଲୋକମାନେ ସେ କାମ କଲେ ବ୍ଲେସିଂ ଆସିବ। ଖ୍ରୀଷ୍ଟିଆନ ଲୋକ ଯୋଉ ହିନ୍ଦୁ ଲୋକ ଗୁଡା ଅଛନ୍ତି, ବିଜାତି ମାନେ ଅଛନ୍ତି, ସେମାନେ କଣ ଏଟା ଫଲୋ କରି ଆଶୀର୍ବାଦ ପାଇଛନ୍ତି ନା କଣ? ସେମାନେ କାମ କଷ୍ଟ କରି ଆଶୀର୍ବାଦ ପାଇଛନ୍ତି। ତେଣୁ ଏ ଯୋଉ ବ୍ଲେସିଂ, ଏ ଯୋଉ ଜାଗତିକ ବ୍ଲେସିଂ କ୍ରିୟାକର୍ମ ଦ୍ୱାରା ଆସେ, ମିଛ କଥା। ଜାଗତିକ ବ୍ଲେସିଂ ପ୍ରଭୁ ଦେଇଛନ୍ତି, ଯେ ବିଶ୍ୱାସ କରୁ ତା ପାଖକୁ ଆସିବ ସେ। ନମ୍ବର 1। ନମ୍ବର 2, ଜାଗତିକ ବ୍ଲେସିଂ ପାଇବା ପାଇଁ ଆପଣ ଯେମିତି କର୍ମ କରିବେ ସେମିତି ବ୍ଲେସିଂ ଆସିବ। ପାଠ ପଢିବେନି, କହିବେ ଆୟୁଷ ହେଇଯିବି। କାମ କରିବେନି, ପଇସା ଆସିଯିବ, କେମିତି ଆସିବ? ତ ଏସବୁ ହଉଛି ଗୋଟେ ପ୍ରକାର ଭଣ୍ଡ ବିଷୟ। Anyway, the point is this. Hallelujah. କହିବାର ଉଦ୍ଦେଶ୍ୟ ହଉଛି ଆଜି ପରମେଶ୍ୱର ଆମ ପାଇଁ ସବୁ କିଛି କରିଛନ୍ତି। ଓକେ, ଆମ ପାଇଁ ପରମେଶ୍ୱର ସବୁ କିଛି କରିଛନ୍ତି। ତ ଆମମାନେ ଏଇ ଯୋଉ ଅନୁଗ୍ରହ କୁ ଭଲରେ ବୁଝିବା ଆବଶ୍ୟକ ଅଛି। ଆଉ ମୁଁ ଆପଣଙ୍କୁ ଆଜି ସେଟା କହିବାକୁ ଚାହୁଁଛି। ଆଜି ଅନେକଙ୍କ ସମ୍ମୁଖରେ the finished work of Christ, ଖ୍ରୀଷ୍ଟ କରିଥିବା ସମ୍ପୂର୍ଣ୍ଣ କାର୍ଯ୍ୟ ଯଦି ପ୍ରଚାର କରିବେ, ତାହେଲେ ଲୋକମାନେ ତାକୁ ରଙ୍ଗ ବୁଝନ୍ତି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଦେଖିବା ଆପଣ ମତେ ଉତ୍ତର ଯଦି ଦେବେ ତାହେଲେ ମତେ ବହୁତ ଖୁସି ଲାଗିବ। ଲେଖାଯାଏ ପ୍ରେରିତ ତାର 13 ପର୍ବ ତାର 38ରେ ପଢୁଛି ମୁଁ। ଅତଏବ ହେ ଭାଇ ମାନେ, ଆପଣ ମାନେ ଏହା ଅବଗତ ହୁଅନ୍ତୁ, ଏହି ବ୍ୟକ୍ତିଙ୍କ ଦ୍ଵାରା ଆପଣମାନଙ୍କ ନିକଟରେ ପାପ ମୋଚନ ପ୍ରଚାର କରାଯାଉ ଅଛି। Okay, through this man forgiveness of sin is preached among you. ମତେ ଉତ୍ତର ଦିଅନ୍ତୁ, ପ୍ରଭୁ ଯୀଶୁ ସମସ୍ତଙ୍କର ପାପ କ୍ଷମା କରିଛନ୍ତି କି ନାହିଁ? କ୍ଷମା କରିଛନ୍ତି। ଆଜ୍ଞା, କ୍ଷମା କରିଅଛନ୍ତି। Very good. ପ୍ରଭୁ ଯୀଶୁ ସମସ୍ତଙ୍କର ପାପ କ୍ଷମା କରିସାରିଛନ୍ତି। ଆମେ କଣ ପ୍ରଚାର କରିବା ତାହେଲେ? ଗୋଟେ ବ୍ୟକ୍ତିର ପାପ କ୍ଷମା, ସେ ଜାଣିନି ତାର ପାପ କ୍ଷମା ହେଇଛି କି ନାହିଁ, ସେ ଜାଣିନି। କିନ୍ତୁ ଆମେ କଣ ପ୍ରଚାର କରୁଛୁ? କ୍ରୁଶରେ ତ ପାପ କ୍ଷମା ହେଇସାରିଛି। ସେ କହିବ ମୋର ପାପ କେତେବେଳେ କ୍ଷମା ହେଲା? ଆରେ ତୁ ଜାଣିନୁ, ସେୟା ତ ଗୁଡ ନ୍ୟୁଜ। ଗୁଡ ନ୍ୟୁଜ ମାନେ ସେ ଗୁଡ ନ୍ୟୁଜ କଥା ମୁଁ କହୁନି, ସେ ସଂସ୍ଥା କଥା କହୁନି। ଆରେ ତୁ ଜାଣିନୁ ତୋ ପାପ ଯୀଶୁ କ୍ଷମା କରିସାରିଛନ୍ତି କ୍ରୁଶରେ। ହଁ, ମୁଁ ଜାଣିନି ମୋ ପାପ କ୍ଷମା ହେଇସାରିଛି। ୟେସ୍, କ୍ରୁଶରେ ତୋ ପାପ ସେ କ୍ଷମା କରିଛନ୍ତି, ସେଟା ତ ପ୍ରଚାର କରାହଉଛୁ। ଏଇ ବ୍ୟକ୍ତିଙ୍କ ଦ୍ଵାରା ଆପଣ ମାନଙ୍କ ନିକଟରେ ପାପ ମୋଚନ ପ୍ରଚାର କରାହଉଛି। ତ ପାପ ମୋଚନ ହେଇଛି, ଆପଣ ତାକୁ ଗ୍ରହଣ କରିବେ। କ୍ଷମା ହେଇସାରିଛି କ୍ରୁଶରେ, ଆପଣ ତାକୁ ଗ୍ରହଣ କରିବେ। ଆପଣଙ୍କ ପ୍ରଚାର କଣ ରହିବ? Will you accept this forgiveness? ଏଇ ଯୋଉ କ୍ଷମା ହେଇସାରିଛି କ୍ରୁଶରେ, ଏ କ୍ଷମାକୁ ତମେ ଗ୍ରହଣ କରିବ କି? ଏଟା ହଉଛି ଅନୁଗ୍ରହର ବାକ୍ୟ। ଯୀଶୁ ଯେ କ୍ରୁଶରେ ପାପ କ୍ଷମା କରିଛନ୍ତି, ପାପ କ୍ଷମା ପାଇଁ ମତେ କୌଣସି କ୍ରିୟାକର୍ମ କରିବାକୁ ଦରକାର ପଡିବନି। ବିନା କ୍ରିୟାକର୍ମରେ, କୌଣସି ପ୍ରକାର ବଳିଦାନ ନ ଦେଇ, କୌଣସି କିଛି ନ କରି ଯୀଶୁ ଯୋଉ ପାପ ମୋଚନ କ୍ରୁଶରେ କରିଛନ୍ତି ତାକୁ ବିଶ୍ୱାସ କରି ଗ୍ରହଣ କରିବା, ଏଇଟା ହଉଛି ଅନୁଗ୍ରହର ବାକ୍ୟ। ଏଇଟା ହଉଛି ଅନୁଗ୍ରହ ବାକ୍ୟର ମାନେ ଗୋଟେ ପ୍ରଥମ ଫାର୍ଷ୍ଟ ଷ୍ଟେପ, ଯେ ମୁଁ ବିଶ୍ୱାସ କରି ସେ ପାପ ମୋଚନ ଗ୍ରହଣ କରୁଛି, ମୋର ପାପ କ୍ଷମା ହେଇଛି କହି। କିନ୍ତୁ ଆପଣ ଦେଖି ଅନେକ ଜାଗାରେ ପାପ କ୍ଷମା କଣ ସେମିତି ହେଇଯିବ? କେତେ କ୍ରନ୍ଦନ କରିବାକୁ ପଡିବ, କେତେ କାନ୍ଦିବାକୁ ପଡିବ, କେତେ କଥା କଲେ ପାପ ମୋଚନ ହେବ। କିନ୍ତୁ ଲୋକ ଭୁଲି ଯାଆନ୍ତି, ତମେ କାନ୍ଦିବା ପୂର୍ବରୁ ଯୀଶୁ ପାପ ମୋଚନ କରିସାରିଛନ୍ତି। ରାଇଟ ଅର ରଙ୍ଗ? ପଚାରୁଛି, ରାଇଟ କି wrong? Right, right. Praise the Lord. You are so educated. I am very happy. ତ ଯୀଶୁ ପାପ କ୍ଷମା କରି ସାରିଛନ୍ତି। ତ ଆମେ କଣ ପ୍ରଚାର କରୁଛୁ ନା ପାପ ମୋଚନ ପ୍ରଚାର କରୁଛୁ। ଯୀଶୁ ଅଲରେଡି ଯୋଉ କାମ କରି ସାରିଛନ୍ତି ସେ କାର୍ଯ୍ୟକୁ ପ୍ରଚାର କରୁଛୁ। ଓକେ, ତ ଆମେ ଦେଖିଲେ ଯେ ଆମମାନେ ଯୋଉ ଜାଗାରେ ଅନୁଗ୍ରହର ବାକ୍ୟ ନାହିଁ, ଯୋଉ ଜାଗାରେ ବ୍ୟବସ୍ଥାର ବାକ୍ୟ ଅଛି, ସେଟା ଈଶ୍ୱରଙ୍କର, ସେଠି ଈଶ୍ୱରଙ୍କ ସତ୍ୟତା ପ୍ରକାଶ ପାଏନି। ଓକେ, ଯୀଶୁ ଖ୍ରୀଷ୍ଟ ଅନୁଗ୍ରହ ନେଇକି ଆସିଲେ, ତ ଅନୁଗ୍ରହର ବାକ୍ୟ ଅଲଗା ଅଟେ। ସେଇଠାରେ ଭୟ ନାହିଁ, ସେଠାରେ କଣ୍ଡେମନେସନ ନାହିଁ, ଦଣ୍ଡାଜ୍ଞା ନାହିଁ, ସେଇ ସ୍ଥାନରେ ଦୋଷୀ ମନୋଭାବ ନାହିଁ। ଓକେ, ସେଇ ସ୍ଥାନରେ କ୍ଷମା ଅଛି, ସେଇ ସ୍ଥାନରେ ପ୍ରେମ ଅଛି, ସେଇ ସ୍ଥାନରେ ମୁକ୍ତତା ଅଛି। ପ୍ରେଜ ଲର୍ଡ। ସେଇ ସ୍ଥାନରେ ଜୀବନ ଅଛି, ବନ୍ଧନ ନାହିଁ। ଅନେକ ଲୋକଙ୍କୁ ଡରିବାକୁ ପସନ୍ଦ, ଗାଳି ଶୁଣିବାକୁ ପସନ୍ଦ, କିନ୍ତୁ ତାଙ୍କୁ ଯଦି ପ୍ରେମର କଥା କହିବ ତାଙ୍କୁ ଭଲ ଲାଗିବ, ଅନୁଗ୍ରହ କଥା କହିବ ତାଙ୍କୁ ଭଲ ଲାଗିବ। ତାଙ୍କୁ ଗାଳି ଦରକାର। ଗାଳି କାହାକୁ ଦରକାର? ସେଇ ବ୍ୟକ୍ତି ଦରକାର ଯିଏ ପ୍ରଭୁ, ଯିଏ ଅବାଧ୍ୟ ହଉଛି, ଯିଏ ବାରମ୍ବାର କହିଲା ପରେ ଅବାଧ୍ୟ ହେଲେ ତାକୁ ଗାଳି ଦରକାର ନା। ତ ଅନୁଗ୍ରହର ବାକ୍ୟରେ ଭର୍ସନା ନାହିଁ, ଅନୁଗ୍ରହର ବାକ୍ୟରେ ଦଣ୍ଡାଜ୍ଞା ନାହିଁ, ଅନୁଗ୍ରହର ବାକ୍ୟରେ ମୁକ୍ତି ଅଛି, ପରିତ୍ରାଣ ଅଛି, ପ୍ରେମ ଅଛି, ଶାନ୍ତି ଅଛି। ହାଲେଲୁୟା। ତ ଆମେ ଦେଖିବା ଏ ଅନୁଗ୍ରହର ବାକ୍ୟ ଯିହୁଦୀ ମାନଙ୍କୁ କିପରି ପ୍ରଭାବ ପକେଇଥିଲା। ଆମେ ଦେଖିଲେ ଯିହୁଦୀ ମାନେ ବିଶ୍ୱାସ କଲେ ସତ କଥା, କିନ୍ତୁ ମାକ୍ସିମମ୍ ଲୋକ ପାଉଲ ପ୍ରଚାର କରୁଥିବା ଅନୁଗ୍ରହର ବାକ୍ୟର ବିରୁଦ୍ଧରେ ଗଲେ। ଓକେ, let us read ପ୍ରେରିତ 13 ପର୍ବ ତାର 32 ଜଣ ପଢିବେ। ଆଉ ପିତୃପୁରୁଷମାନଙ୍କ ନିକଟରେ କୃତ ପ୍ରତିଜ୍ଞା ବିଷୟରେ ଆମ୍ଭେମାନେ ଆପଣମାନଙ୍କୁ ଏହି ସୁସମାଚାର ଜଣାଉଅଛୁ ଯେ ଈଶ୍ୱର ଯୀଶୁଙ୍କୁ ଉତ୍ଥାପନ କରି ସେମାନଙ୍କର ସନ୍ତାନ ଯେ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରତି ସେହି ପ୍ରତିଜ୍ଞା ସଫଳ କରିଛନ୍ତି, ଯେପରି ଦ୍ୱିତୀୟ ଗୀତରେ ମଧ୍ୟ ଲେଖା ଅଛି, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ। ସେ ଯେ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ପୁଣି ସେ ଯେ ଆଉ କ୍ଷୟ ସ୍ଥାନକୁ ଫେରିବେ ନାହିଁ, ଏ ବିଷୟରେ ଏହି ପ୍ରକାର କହିଛନ୍ତି, ଆମ୍ଭେ ଦାଉଦଙ୍କ ନିକଟ ପ୍ରତିଜ୍ଞାତ ପବିତ୍ର ଓ ଅଟଳ ଆଶୀର୍ବାଦ ତୁମ୍ଭମାନଙ୍କୁ ପ୍ରଦାନ କରିବା। ପୁଣି ତ ଏଇଠି ପାଉଲ ପ୍ରଚାର କରନ୍ତି ଏବଂ ସେ ଅନୁଗ୍ରହର ବାକ୍ୟ ସମ୍ବନ୍ଧରେ ପ୍ରଚାର କରି କହନ୍ତି that ଆମମାନଙ୍କର ପିତୃପୁରୁଷ ନିକଟରେ ମଧ୍ୟ ଏଇ ବାକ୍ୟ, ଏଇ ଅନୁଗ୍ରହର ବାକ୍ୟ ପ୍ରତିଜ୍ଞା ବିଷୟରେ ଆମ୍ଭେମାନେ ଆପଣମାନଙ୍କୁ ସେଇ ସୁସମାଚାର ଜଣାଉଛୁ, ଯେଉଁ ସୁସମାଚାର ଆମମାନଙ୍କର ପିତୃପୁରୁଷ ମାନଙ୍କୁ କୁହାଯାଇଥିଲା, ପ୍ରତିଜ୍ଞା ଦିଆଯାଇଥିଲା, ସେମାନେ ବୁଝିପାରିଲେନି। ମୁଁ ଆପଣ ଆସ୍ତେ ଆସ୍ତେ କହୁଛି, ସେ ସୁସମାଚାର ପ୍ରଚାର କରୁଛି। ଏବଂ ସେ କହନ୍ତି ଈଶ୍ୱର ଯୀଶୁଙ୍କୁ, 33 ପଦ, ଈଶ୍ୱର ଯୀଶୁଙ୍କୁ ଉତ୍ଥାପିତ କରି ସେମାନଙ୍କର ସନ୍ତାନ ଯେ ଆମ୍ଭେମାନେ ଆମମାନଙ୍କ ପ୍ରତି ସେହି ପ୍ରତିଜ୍ଞା ସଫଳ କରିଅଛନ୍ତି, ଯେପରି ଦ୍ୱିତୀୟ ଗୀତରେ, ଗୀତ ସଂହିତାରେ ମଧ୍ୟ ଲେଖା ଅଛି, ତୁମ୍ଭେ ଆମର ପୁତ୍ର, ଆଜି ଆମ୍ଭେ ତୁମକୁ ଜନ୍ମ ଦେଲୁ। ତ ଏ ସମୟରେ ପାଉଲ ଏ ଯୋଉ ଗୀତ ସଂହିତା ଭିତରେ ଯେ ସୁସମାଚାର ଅଛି ତାହା ବର୍ତ୍ତମାନ ତାକୁ ଖୋଲୁଛନ୍ତି। Praise the Lord. He was a Pharisee. Paul ଗୋଟେ ଫାରିସି ଥିଲେ, ବାକ୍ୟକୁ ଭଲକି ଜାଣିଥିଲେ। ତ ସେ କହୁଛନ୍ତି ଏଇ ଯୋଉ ଅନୁଗ୍ରହ, ଏ ଅନୁଗ୍ରହ, ଆଚ୍ଛା ପାଉଲ ଅନୁଗ୍ରହ ବାକ୍ୟ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ସେଇ ସମୟ ନୂତନ ନିୟମ ନଥିଲା। ତ ପାଉଲ କୋଉ ବାଇବଲକୁ ନେଇ ସେ ଅନୁଗ୍ରହ ବାକ୍ୟ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ? ପାଉଲ ପୁରାତନ ନିୟମରେ ଅନୁଗ୍ରହକୁ ଦେଖେଇଲେ ଲୋକମାନଙ୍କୁ। ଆମେ ଭାବୁଛୁ ନୂତନ ନିୟମର ଅନୁଗ୍ରହ ଅଛି, ନୂତନ ନିୟମ ନାହିଁ, ପୁରାତନ ନିୟମର ଅନୁଗ୍ରହ ଥିଲା। ତ ପୁରାତନ ନିୟମକୁ ନେଇ ପାଉଲ ଅନୁଗ୍ରହ ବାକ୍ୟ ସମ୍ବନ୍ଧରେ ଶିକ୍ଷା ଦେଲେ, କନଭିନ୍ସ କଲେ ଲୋକମାନଙ୍କୁ। ତେଣୁ ସେ କହିଲେ ଏଇ ସୁସମାଚାର ଯେ ଯୀଶୁଙ୍କୁ ଈଶ୍ୱର ଉତ୍ଥାପିତ କରିବେ, ତାକୁ ସେ ନେଇଗଲେ କୋଉଠି ନା ଦ୍ୱିତୀୟ ଗୀତ, ଗୀତ ସହିତ 2 ପର୍ବକୁ ନେଇ କଲେ ଏଇଠି ସେଇଟା ଅଛି। ଏଇ ପ୍ରକାର ଲେଖା ହଉଛି, ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ଇମାଇ ନଗରକୁ ଯାଉଥିଲେ, ଆପଣ ଯଦି ପଢିବେ ଲୁକ 24:27 ପଢନ୍ତୁ, ବହୁତ ବଢିଆ କଥା ଲେଖା ହେଇଛି। ଲୁକ 24:27। ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇ ଦେଲେ। ଭାବନ୍ତୁ, ଲେଖା ହଉଛି ଯୀଶୁ କଣ କଲେ ନା ଏ ଦୁଇଟି ଶିଷ୍ୟଙ୍କୁ ମୋଶା ଓ ସମସ୍ତ ଭାବବାଦୀ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧରେ କଥା ସେ ସେମାନଙ୍କୁ ବୁଝେଇଦେଲେ। ତ ପୁରାତନ ନିୟମରେ ମୋଶାଙ୍କ ଠାରୁ ଆରମ୍ଭ କରି ଭାବବାଦୀ ପୁସ୍ତକ ଅଛି, ଯେତେ ପୁସ୍ତକ ଅଛି ସବୁ ପୁସ୍ତକରେ ଯୀଶୁ କହିଲେ ତାଙ୍କ ବିଷୟରେ ଲେଖା ହେଇଥିଲା। Praise the Lord. ତ ଆପଣ ଯଦି ଦେଖିବେ, ଏଟା ହାତ ରଖନ୍ତୁ, ମୁଁ ଯୋହନ ଟିକେ ଚାଲିଯିବି। ଯୋହନ ତାର 5 ପର୍ବ ଦେଖିବେ, 5:39 ପଢନ୍ତୁ। କିନ୍ତୁ ସେ କିଏ ତାହା ସେହି ସୁସ୍ଥ ଲୋକ ଜାଣିନଥିଲା, କାରଣ ସେ ସ୍ଥାନରେ ବହୁତ ଲୋକ ଥିବାରୁ ଯୀଶୁ ଅଗୋଚରରେ ଚାଲି ଯାଇଥିଲେ। 39 ପଢିଲେ, ଆଉଥରେ ପଢିଲେ 5:39। ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ଏଥିରେ ଅନନ୍ତ ଜୀବନ ପ୍ରାପ୍ତ ମନେ କରୁଅଛ, ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷୀ ଦେଉଅଛି। ତ ଯୀଶୁ କହିଲେ ଯିହୁଦୀ ମାନଙ୍କୁ, ତମର ଯୋଉ ଧର୍ମଶାସ୍ତ୍ର ଅଛି, ସେ ଧର୍ମଶାସ୍ତ୍ର ସେଠି ଜୀବନ ଖୋଜୁଛ, ଆଉ ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦଉଛି। ଲୂକ 24 ପର୍ବ ତାର 27 ପଦରେ ଯୀଶୁ ବି କଣ କଲେ ନା, ମଶା ଠାରୁ ଆରମ୍ଭ କରି ସମସ୍ତ ଭାବାଦୀ ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧରେ ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝେଇ ଦେଲେ। ମାନେ ଭାବନ୍ତୁ ଯୀଶୁ ଖ୍ରୀଷ୍ଟ କେତେ ପଦ ପର୍ବ ବାହାର କରି ସେ ଦୁଇଟି ଶିଷ୍ୟ ଯୀଶୁଙ୍କର ପୁନରୁତ୍ଥାନ ପରେ ଯୋଉ ଇମାୟ ନଗରକୁ ଗ୍ରାମକୁ ଯାଉଥିଲେ, ରାସ୍ତାରେ କେତେ ପଦ ପର୍ବ ସେ ଯୀଶୁ ମନେ ରଖିଥିଲେ। ସେତେବେଳେ ଧରିନଥିବେ ବାଇବଲ, ଯୀଶୁଙ୍କର ମନେ ଥିଲା। ତ ଲେଖା ଅଛି ମଶାଙ୍କ ଠାରୁ ଷ୍ଟାର୍ଟ କରି ସମସ୍ତ ଭାବନ୍ତି ସମସ୍ତ ଧର୍ମଶାସ୍ତ୍ରରେ ସବୁ ବାକ୍ୟ ଗୋଟେ ଗୋଟେ ବାହାର କରି ଶିଷ୍ୟମାନଙ୍କୁ କହିଲେ, ତାଙ୍କ ବିଷୟରେ ବୁଝେଇଲେ, ଏଇଟା ଏଇଟା ମୁଁ, ଏଇଟା ମୁଁ, ଏଇଟା ମୁଁ, ଏଇଟା ମୁଁ, ଏଇଟା ମୁଁ। ତମେ କୁଆଡେ ଦେଖୁଥିଲ, କଣଟା ବୁଝୁଥିଲ? ମାନେ କେତେ ପଦ ପର୍ବ ନେଇଥିବେ। ତ ଠିକ ସେମିତିଆ ଯୀଶୁ ପାଉଲ ମଧ୍ୟ କଣ କଲେ ନା, ଏଇ ଧର୍ମଶାସ୍ତ୍ରରୁ ଏଇ ବ୍ୟବସ୍ଥାରୁ ସେ ଯୀଶୁଙ୍କୁ ବାହାର କଲେ ଏବଂ କହିଲେ ଏଇ ବ୍ୟବସ୍ଥା ମଧ୍ୟ ଯୀଶୁଙ୍କୁ ପ୍ରକାଶିତ କରୁଥିଲା, ଏବଂ ଏଇ ବ୍ୟବସ୍ଥା ବି କହୁଥିଲା ଯେ ତମେ ବ୍ୟବସ୍ଥା ପାଳନ କରି ଧାର୍ମିକ ହେଇପାରିବନି, ବର୍ତ୍ତମାନ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପାପ ମୋଚନ ହଉଛି ଏବଂ ତୁମେ ଧାର୍ମିକ ହଉଛ। Praise the Lord. ତ ଏଇ ଅନୁଗ୍ରହ ବାକ୍ୟ ସମ୍ବନ୍ଧରେ ପାଉଲ ମଧ୍ୟ ଯୀଶୁଙ୍କ ଭଳିଆ ସେ ପୁରାତନ ନିୟମରୁ ସେ ଯେତେବେଳେ ବାକ୍ୟ ଗୁଡା ବାହାର କରି ସେ ପ୍ରଚାର କଲେ, ଯିହୁଦୀ ମାନେ ସେ ବାକ୍ୟକୁ ଗ୍ରହଣ କଲେନି, କହିଲେ ଆମକୁ ବ୍ୟବସ୍ଥା ହିଁ ଭଲ, ଆମକୁ ମଶା ହିଁ ଭଲ, ମଶା ଆମକୁ ଦଣ୍ଡ ଦିଅନ୍ତି, ମଶା ଆମର ଅଭିଯୋଗ କରନ୍ତି। ଯୀଶୁ କହିଲେ ଯେ ତୁମର ଅଭିଯୋଗ କରୁଛନ୍ତି ସେ ମଶା, ମୁଁ ଅଭିଯୋଗ କରିବାକୁ ଆସିନି, ଯେ ତୁମର ଅଭିଯୋଗ କରୁଛନ୍ତି ସେ ମଶା ଅଟନ୍ତି। ତ ଲୋକ ଗୋଟେ ରିଲିଜିୟସ, ଆମର ଯୋଉ ଧାର୍ମିକ ମାଇଣ୍ଡସେଟ ଅଛି, ଧାର୍ମିକ ମାଇଣ୍ଡସେଟରେ କଣ ଆମେ ଅନୁଗ୍ରହ ଗ୍ରହଣ କରିପାରିନଥାଉ। ଧାର୍ମିକ ମାଇଣ୍ଡସେଟରେ ଗାଳି ଶୁଣିଲେ ଭଲ, ମାଡ଼ ଖାଇଲେ ଭଲ, ଏମିତି କର ସେମିତି କର କହିଲେ ଭଲ, କିନ୍ତୁ ଅନୁଗ୍ରହ ସବୁ କରାହେଇଛି ରେ ବାବୁ, ଖାଲି ବିଶ୍ୱାସ କର, ବିଶ୍ୱାସ କରିକି ଆସେ, ଏଇଟା ତାଙ୍କ ଲୋକ ଭଲ ଲାଗିବ। ତ ଏ ଯିହୁଦୀ ଗୁଡା କହିଲେ ଆରେ ତୁ କଣ କହୁଛୁ, ଆମେ ବ୍ୟବସ୍ଥାରେ ଲିଖିତ ଧର୍ମ କର୍ମ କିଛି କରିବୁନି, ଖାଲି ବିଶ୍ୱାସ କରିଦେବୁ। ହଁ, ଖାଲି ବିଶ୍ୱାସ କଲେ ଧାର୍ମିକ ହବ, ଖାଲି ବିଶ୍ୱାସ କଲେ ପାପ ମୋଚନ, ଏ ଠକ ବଦମାସ ବାଡ଼ ଆକୁ ମାରିଲେ। ଓକେ, ତ ଆଜି ବି ସେମିତିଆ religion cannot accept grace of Jesus Christ. ଯେସବୁ ଧର୍ମ ଅଛି ସେ ଭିତରେ ଖ୍ରୀଷ୍ଟିଆନ ଧର୍ମ ବି ଅଛି, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଗ୍ରହଣ କରିପାରନ୍ତିନି। But this is the words of grace, କିନ୍ତୁ ଏହା ହଉଛି ଅନୁଗ୍ରହର ବାକ୍ୟ। Now ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋ ସହିତ ଖୋଲନ୍ତୁ, ବହୁତ ପାୱାରଫୁଲ ବାକ୍ୟ ଆପଣଙ୍କୁ କହିବାକୁ ଚାହୁଁଛି। 2 Timothy chapter 1 verse 9, ଦ୍ୱିତୀୟ ତିମୋଥି 1 ପର୍ବ ତାର 9 ପଦ। ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି, ଆମ କର୍ମାନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା। ବାସ୍ ଲେଖା ହଉଛି, ଆପଣ ଆକୁ ଘରେ ଷ୍ଟଡି କରିବେ। ମୁଁ ଶେଷ ୱାର୍ଡଟା ପଢୁଛି ପଦଟା, ସେହି ଅନୁଗ୍ରହ ଅନାଦି କାଳ ପୂର୍ବରେ, ଇଟର୍ନିଟି, ସେହି ଅନୁଗ୍ରହ ଅନାଦି କାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା। ଏଇ ଯୋଉ ଅନୁଗ୍ରହ ଭାଇ ନୂତନ ନିୟମ ନୁହେଁ କି ପୁରାତନ ନିୟମ ନୁହେଁ, ସୃଷ୍ଟି ପୂର୍ବରୁ ଆମ୍ଭମାନଙ୍କୁ ଅନୁଗ୍ରହ ଦେବା ପାଇଁ ଈଶ୍ୱର ଇଚ୍ଛା କରିଥିଲେ। ତେଣୁ ଯେଉଁ ଅନୁଗ୍ରହ ସୃଷ୍ଟି ପୂର୍ବରୁ ଅନାଦି କାଳ ପୂର୍ବରୁ ପରମେଶ୍ୱର ଆମମାନଙ୍କୁ ପ୍ରଦତ୍ତ ଦେବା ପାଇଁ ଇଚ୍ଛା କରିଥିଲେ, ସେଇ ଅନୁଗ୍ରହ ଆମେ କେମିତି ଲୋକଙ୍କୁ ଦେବା? ଆମେ ଯଦି ଅନୁଗ୍ରହର ବାକ୍ୟକୁ ପ୍ରଚାର କରିବାନି, ତାହେଲେ ଈଶ୍ୱର ଯାହା ଆମମାନଙ୍କୁ ସୃଷ୍ଟି ପୂର୍ବରୁ ଅନାଦି କାଳରୁ ଆମମାନଙ୍କୁ ଅନୁଗ୍ରହ ଦେବା ପାଇଁ ଇଚ୍ଛା କରିଥିଲେ, ତା ଲୋକମାନେ ପାଇବେ କେମିତି? ତେଣୁ ଶୈତାନ ସବୁବେଳେ ଲୋକେ କିପରି ଅନୁଗ୍ରହର ବାକ୍ୟକୁ କିପରି ନ ପାଆନ୍ତି, ଏଥିପାଇଁ ତାର ଯୁଦ୍ଧ। କାରଣ ଈଶ୍ୱରଙ୍କର ଇଚ୍ଛା ଯେ ଅନାଦି କାଳ ପୂର୍ବରୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମମାନଙ୍କୁ ପ୍ରଦତ୍ତ ହୋଇଥିଲା। ସେ ଅନୁଗ୍ରହ ସେ ଦେଇ ସାରିଛନ୍ତି। ତେଣୁକରି ଶୈତାନ ଚାହେଁନି ଲୋକମାନେ ଅନୁଗ୍ରହ ବାକ୍ୟ ପାଆନ୍ତୁ। ବଟ୍ ଈଶ୍ୱରଙ୍କର ଇଚ୍ଛା that I have given already, ମୁଁ ଦେଇ ସାରିଛି। ଆଜି ପୃଥିବୀର ମାକ୍ସିମମ୍ ଜାଗାରେ ଆପଣ ଏଇ ଅନୁଗ୍ରହର ବାକ୍ୟକୁ ପାଇବେ ନାହିଁ, କିନ୍ତୁ a mixture of law and grace, ବ୍ୟବସ୍ଥା ଏବଂ ଅନୁଗ୍ରହର ଏକ ମିକ୍ସଚରକୁ, ମିଶ୍ରଣକୁ ଆପଣମାନେ ଶୁଣନ୍ତି, ବହୁତ ଲୋକ ଶୁଣନ୍ତି। ତେଣୁକରି ଆତ୍ମିକ ଜୀବନଟା ମଧ୍ୟ ଏତେ ଶକ୍ତିଶାଳୀ ହୁଏନି, ଗୋଟେ ରିଲିଜନ ମଧ୍ୟ ଲୋକ ରହିଗଲେ। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହି ମୋର ମନେ ପଡୁଛି, ତାପରେ ଆଗକୁ ବଢିବା। ଯୀଶୁ ଯେତେବେଳେ ସ୍ୱର୍ଗକୁ ସ୍ୱର୍ଗାରୋହଣ କଲେ, କରିବା ପୂର୍ବରୁ ସେ ଗୋଟେ ବଡ କଥା କହିଗଲେ। ସେ କହିଲେ, ତୁମେ ମାଥିଉ 28:19-20 ଲେଖା ହଉଛି, ତୁମେ ସମୁଦାୟ ଜାତି ନିକଟକୁ ଯିବ, ସୁସମାଚାର ପ୍ରଚାର କରିବ ଏବଂ ସେମାନଙ୍କୁ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କରିବ। ଏଟା ହେଲା ତାଙ୍କର ଶେଷ କଥା, ଯେ ଯିଏ ପରିତ୍ରାଣ ପାଇବ ସେମାନେ କଣ କରିବେ ନା ସୁସମାଚାର ପ୍ରଚାର କାମରେ ଲାଗିବେ। ଓକେ, ଆଜି ଦୁଇଟା ଦଳ ଅଛନ୍ତି। ଯୀଶୁ ବି କହିଲେ ମାଥିଉ 24:14 ଯେ ଏଇ ରାଜ୍ୟର ସୁସମାଚାର ସମୁଦାୟ ଜଗତରେ ପ୍ରଚାରିତ ହେଇସାରିଲା ପରେ ଏ ଯୁଗର ଅନ୍ତ ହେବ। ଆଚ୍ଛା, ତେଣୁ ଯୀଶୁ ଏଇ ଯୋଉ କହିଲେ ପ୍ରଚାର କର, କଣ ପ୍ରଚାର କର ନା କହିଲେ ଏଇ ଯୋଉ ଅନୁଗ୍ରହ ଯାହା ମୁଁ ସୃଷ୍ଟି ପୂର୍ବରୁ ଆପଣ ମାନେ ମନୁଷ୍ୟ ମାନଙ୍କୁ ଦେଇ ସାରିଛି, ଏଇ ଅନୁଗ୍ରହକୁ ତମେ ପ୍ରଚାର କର, ତାହେଲେ ସମସ୍ତେ ପାଇବେ। ତେଣୁ ଆମେ ଯାଇକି ଯଦି ଅନୁଗ୍ରହକୁ ପ୍ରଚାର କରିବା, ବିଶେଷ କରି ଭାରତରେ ଯୋଉ ଧାର୍ମିକ ସଂସ୍କୃତି ଅଛି, ଚିନ୍ତାଧାରା ଅଛି, କଣ ନା କ୍ରିୟା କର୍ମ ଦ୍ଵାରା ପରିତ୍ରାଣ, କର୍ମା ବେଷ୍ଟ ସାଲଭେସନ, କର୍ମ ଉପରେ ଆଧାରିତ ପରିତ୍ରାଣ। ଆମେ ଯଦି ଠିକରେ ଅନୁଗ୍ରହ କହିବା ଯେ ବର୍ତ୍ତମାନ ଯୀଶୁ ଯୋଉ ଆସିଛନ୍ତି ଭାଇ, ସେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିନାହାନ୍ତି, ସେ ଆପଣଙ୍କର କର୍ମ ଆଧାରିତ ପରିତ୍ରାଣ, ଯିହୁଦୀ ମାନଙ୍କର କର୍ମ ଆଧାରିତ ପରିତ୍ରାଣ, କିନ୍ତୁ ଯୀଶୁଙ୍କ ପାଖରେ ବିଶ୍ୱାସ ଆଧାରିତ ପରିତ୍ରାଣ ଅଛି। ଓକେ, ତେଣୁ ଆମେ ଯଦି ଅନୁଗ୍ରହକୁ ଭଲରେ ଶିଖିବା, ତାହେଲେ ବହୁତ ବିଜାତି ମାନେ ପ୍ରଭୁ ପାଖକୁ ଆସିପାରିବେ, because they are looking for a way to get out of this traditions. Now ମୋ ଭିତରେ ବହୁତ ଅଛି, ମୁଁ କେମିତି ଆପଣଙ୍କୁ କହି ବୁଝିପାରୁନି। ଏନିୱେ ମୁଁ କହିବାକୁ ଚାହୁଁଛି, ତ ଯୀଶୁ କହିଲେ ତମେ ଯାଅ, ସମୁଦାୟ ଜଗତକୁ ଯିବ ଏବଂ ଏଇ ସୁସମାଚାର କଣ ନା ଅନୁଗ୍ରହର ବାକ୍ୟ ପ୍ରଚାର କରିବ, ଲୋକ ଶୁଣିବେ, ସବୁ ଜାଣିଲା ପରେ ମୁଁ ଆସିବି। ଶୈତାନ କିନ୍ତୁ ବହୁତ ଯୋଜନା କରୁଛି। କଣ କରୁଛି? ଆଜି ଦୁଇ ପ୍ରକାର ଦଳ ଲୋକ ଅଛନ୍ତି। ଗୋଟିଏ ଦଳ ନିଜର ଜୀବନକୁ ଜଳାଞ୍ଜଳି ଦେଇ, ନିଜର ଅର୍ଥ, ସମୟ ଏବଂ ସମସ୍ତ ବିଷୟକୁ ଜଳାଞ୍ଜଳି ଦେଇ ସୁସମାଚାର ପ୍ରଚାର କରୁଛନ୍ତି। ଗାଁ ଗାଁକୁ ଯିବେ, ସହରକୁ ଯିବେ, ଦୁନିଆ ଯିବେ, ପ୍ରଚାର କରିବେ, ପ୍ରଭୁଙ୍କ ବାକ୍ୟ, ପ୍ରଭୁ ରାଜ୍ୟ ବିସ୍ତାର କରିବେ। ଆଉ ଗୋଟେ ଦଳ ଅଛନ୍ତି କୁଆଡେ ଯିବେନି, ଘରେ ବସିବେ ଏବଂ ନିଜକୁ ପ୍ରସ୍ତୁତ କରୁଥିବେ, ଯୀଶୁ ଆସିଲେ ସେମାନେ ରାପ୍ଚର ହେବେ। ମତେ ଆପଣ କୁହନ୍ତୁ, ଏ ଦୁଇଟା ଭିତରୁ କୋଉଟା ଠିକ? ଈଶ୍ୱରଙ୍କ ରାଜ୍ୟ ପ୍ରଚାର କରିବା। ଯେଉଁମାନେ ଗାଁ ଗାଁ ବୋଲି ପ୍ରଚାର କରୁଛନ୍ତି ଦୁଃଖ କଷ୍ଟ ପାଇକରି ଆଜ୍ଞା। ଭେରି ଗୁଡ୍। ଯୋଉମାନେ ସୁସମାଚାରକୁ ନେଇ ତାଙ୍କର ଲକ୍ଷ୍ୟ ଅଛି ମୁଁ ସୁସମାଚାର ନେଇକି ଯିବି, ଏମାନେ ରିଏଲ ଲୋକ। ଠକ କେ ଜାଣିଛ? ଠକ ଶିକ୍ଷା କଣ ନା ତମେ ପ୍ରସ୍ତୁତ ହୁଅ, ତମେ ଖାଲି ପ୍ରସ୍ତୁତ ହୁଅ, ତମେ ଖାଲି ରେଡି ହୁଅ, ତମେ ଖାଲି ଯିବ, ତମେ ପଳେଇବ, ବାକି ଲୋକ ଛାଡିଯିବ, ବାକି ଲୋକ ତ ଭୁଲିଯାଅ, ଦୁନିଆକୁ ଭୁଲିଯାଅ, ତମେ ପ୍ରଭୁକୁ ଜାଣିଲ, ତମେ ପ୍ରସ୍ତୁତ, ତମେ ଯିବ। ପାଉଲ ଆପଣା ପତ୍ରରେ କେବେ କହିଛନ୍ତି ଯୀଶୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହୁଅ କହିକି? କାକେ ଦେଖେଇଲେ? ବରଂ ପାଉଲ କହିଲେ ସେମାନଙ୍କୁ ପ୍ରସ୍ତୁତ କରିଛନ୍ତି ଏବଂ ଅପେକ୍ଷା କରୁଛୁ। ବରଂ ସେ କହିଲେ ତୁମ୍ଭେ ମାନେ, କରନ୍ଥି ଲୋକଙ୍କୁ କହିଲେ ଆମ୍ଭେ ମାନେ ତୁମ୍ଭେ ମାନେ ଆଖି ପିଛୁଳାକେ ରୂପାନ୍ତରିତ ହେବା। କେମିତି ସେ କହିପାରିଲେ? ଏଇ ଠକ ଶୈତାନ ବହୁତ ଲୋକକୁ ଠକିଛି, କହିଛନ୍ତି ତୁ ପ୍ରସ୍ତୁତ ହେଇନୁ, ତୁ ଯାଇପାରିବୁନି। ଏଟା ଶୈତାନର ଶିକ୍ଷା। କିନ୍ତୁ ପ୍ରକୃତ ଶିକ୍ଷା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୋ ସହିତ ଖୋଲନ୍ତୁ ଏଫିସୀୟ ତାର 1 ପର୍ବ, ଆପଣ ବୁଝିବେ। ଏଫିସୀୟ 1 ତାର ଦେଖିଲେ 13 ପଦ ପଢନ୍ତୁ। ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ହାଲେଲୁୟା। ତ ଲେଖା ହଉଛି ଆମେ ଯେତେବେଳେ ଯୋଉଦିନ ବିଶ୍ୱାସ କଲୁ, ଲେଖାଯାଏ ତାହାଙ୍କ ଠାରେ ତୁମେ ମାନେ ସତ୍ୟ ବାକ୍ୟ। ଏଟା ହେଲା ସତ୍ୟ ବାକ୍ୟ। କଣ ନା ତାହାଙ୍କ ଠାରେ ତୁମମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି, ଶୁଣିଲ ବିଶ୍ୱାସ କଲ, ଲେଖାଛି କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଆପଣ ଯୋଉଦିନ ଯୀଶୁଙ୍କୁ ବିଶ୍ୱାସ କଲେ ସେଇଦିନ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣ ମୁଦ୍ରାଙ୍କିତ ହୋଇ ସାରିଛନ୍ତି। Praise the Lord. କେତେ ଜଣ ବିଶ୍ୱାସ କରନ୍ତି? Can I see hands please? ଯଦି ବିଶ୍ୱାସ କଲେ ହାତ ଉଠାନ୍ତୁ। ଯୋଉଦିନ ଆପଣ ବାକ୍ୟକୁ ଶୁଣିଲେ, ପରିତ୍ରାଣର ବାକ୍ୟକୁ ଶୁଣିଲେ, ସେହିଦିନ ପରମେଶ୍ୱର ତାଙ୍କର ଲେଖା ହଉଛି ଆତ୍ମାଙ୍କ ଦ୍ୱାରା ଆପଣଙ୍କୁ ମୁଦ୍ରାଙ୍କିତ କରିଛନ୍ତି। ଯୋଉମାନେ ବିଶ୍ୱାସ କରୁଛ ମୁଦ୍ରାଙ୍କିତ ହେଇଛି, ତାହେଲେ ହାତଟି ଗଲେ। ଆମେନ୍ ଆମେନ୍। କେତେ ଜଣ ବିଶ୍ୱାସ ବି କରୁନାହାନ୍ତି? ଏବେ କହୁଥିଲି ଯୀଶୁ କଣ କଣ କରିଛନ୍ତି ଶୁଣିଲେ ବିଶ୍ୱାସ ଲାଗିବନି, ହାତ ଉଠେଇବନି, କିଛି ମୋ ଉପରେ କିଛି ହବ, ବିଶ୍ୱାସ ବି ଲାଗୁନି ହେଇଛି ନା ନାଇଁ, ରିଆକ୍ସନ ବି ନାହିଁ। ଏଇଟା ହଉଛି ଆମମାନଙ୍କର କଣ୍ଡିସନ। ଆଉ ଥରେ କହୁଛି, ଯେଉଁଦିନ ଆମେ ସତ୍ୟ ବାକ୍ୟକୁ ଶୁଣିଲ, ସତ୍ୟ ବାକ୍ୟ କଣ ନା ତୁମମାନଙ୍କ ପରିତ୍ରାଣର ବାକ୍ୟ ତୁମେ ଶୁଣିଲ, ସେଇଦିନ ଶୁଣିବା ଦିନ ବିଶ୍ୱାସ କରି ଗ୍ରହଣ କରିବା ଦିନ ତୁମେ ଲେଖାଛି ପରମେଶ୍ୱର ତୁମକୁ ପ୍ରତିଜ୍ଞାତ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କରିଅଛନ୍ତି। Praise the Lord. କେତେ ଜଣ ବିଶ୍ୱାସ କଲେ? ହାତ ଟେକିବେ। ଆଚ୍ଛା, ପ୍ରେଜ the Lord. ଆରେ ହାତ କାହିଁ ଟେକୁନ, କଷ୍ଟ ହଉଛି ନା କଣ? ଆରେ I M a senior person, ମୁଁ କହୁଛି ତୁମମାନଙ୍କୁ। Praise the Lord. Very good. And ଲେଖା ଅଛି ପରିତ୍ରାଣ ପାଇଲୁ ତା ନୁହଁ, ତା ସହିତ ପ୍ରତିଜ୍ଞାତ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛୁ। ଆଚ୍ଛା, ଯୋଉମାନେ ମୁଦ୍ରାଙ୍କିତ ହେଇଛନ୍ତି ସେ ଟିକେ 14 ପଦ ପଢିଲେ। ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱ ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ। ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ। ସେ କହନ୍ତି କେବଳ ସେତିକି ନୁହଁ ଯେ ଆମମାନଙ୍କୁ ସେ ଆଡଭାନ୍ସ ପେମେଣ୍ଟ କରି କିଣିଛନ୍ତି। କେମିତିଆ ନା ପବିତ୍ର ଆତ୍ମା ଦେଲେ ଏବଂ କହିଲେ ଏ ହଉଛି ମୋର, ପ୍ରତିଜ୍ଞା ଆତ୍ମା ଦ୍ୱାରା ସେ ମୁଦ୍ରାଙ୍କିତ କଲେ। ତେଣୁ ଯେତେବେଳେ ଯୀଶୁ କହିଦେଲେ ମୋର, ତା ମାନେ ସେ ମତେ ନେଇକି ଯିବେ, ତ ଡର କାହିଁକି? ତ ସେ କହିଲେ ମୁଁ ତୁମକୁ ଆତ୍ମାଙ୍କୁ, ପ୍ରତିଜ୍ଞାତ ଆତ୍ମାକୁ ଦେଇକି ମୁଦ୍ରାଙ୍କିତ କରିସାରିଛି, ମୁଁ ତୁମକୁ ନେଇକି ଯିବି। Praise the Lord. ମୁଁ ତୁମକୁ ନେଇକି ଯିବି। ତେଣୁକରି ଯିବା ପାଇଁ ଡରନ୍ତୁ ନାହିଁ, ଯିବା ପାଇଁ ପ୍ରସ୍ତୁତ ହେବା ଦରକାର ନାହିଁ। ପ୍ରସ୍ତୁତ କୋଉଟା ହେବା ଦରକାର? ସୁସମାଚାର ପ୍ରଚାର କରିବା ପାଇଁ ପ୍ରସ୍ତୁତ ହେବାକୁ ପଡିବ। ବିଜାତି ମାନଙ୍କ ପାଖରେ ଯିବା ପାଇଁ ପ୍ରସ୍ତୁତ ହେବାକୁ ପଡିବ। ଦରକାର ପଡ଼ିଲେ ଜୀବନ ଦେବା ପ୍ରସ୍ତୁତ ହେବାକୁ ପଡିବ। ଏଇ କାମରେ ଯିଏ ଲାଗିଥିବ ସେ ତ ପ୍ରସ୍ତୁତ ଅଟେ। ତେଣୁ ବହୁତ କଥା ଅଛି, ଆମମାନେ ଏଇଠୁ ଟିକେ ମୁକ୍ତ ହେବା ଦରକାର ଯେ ମୁଁ ଯୀଶୁ ଆସିଲେ ଯିବି କି ନାହିଁ। ଭାଇ ଭାଇମାନେ, ଆପଣ ଯିବେ, ଆପଣଙ୍କୁ ଯିବା ପାଇଁ ସେ ପ୍ରତିଜ୍ଞାତ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କରିଛନ୍ତି, ବଇନାସୁର ଆପଣଙ୍କୁ ଦେଇଛନ୍ତି, ଆଣ୍ଡ you ଆପଣ ଡେଫିନେଟଲି ଯିବେ। କିନ୍ତୁ ଆପଣଙ୍କୁ ଏଇ ଅନୁଗ୍ରହର ବାକ୍ୟକୁ ପ୍ରଚାର କରିବା ପାଇଁ ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି। ଆମମାନେ ଲେଖା ଅଛି 2 Timothy chapter 1 verse 9 ରେ ଯେ ବିଫୋର ଇଟର୍ନିଟି ପରମେଶ୍ୱର ବାଛିଲେ, ମନୋନୀତ କଲେ ଯେପରି ଆମମାନେ ସେ ଅନୁଗ୍ରହକୁ ପାଇବା। ତେଣୁ ଏ ଅନୁଗ୍ରହକୁ ପାଇବା, ଜାଣିବା, ବୁଝିବା ହଉଛି ଈଶ୍ୱରଙ୍କର ଇଚ୍ଛା, ଯୋଉଟା କି ପାଉଲ ତାରା ପୁରା ପ୍ରେରିତ ପୁସ୍ତକ ଆପଣ ଦେଖିବେ, ପାଉଲ ସେ ଅନୁଗ୍ରହକୁ ପ୍ରଚାର କରିକି, ଅନୁଗ୍ରହର ବାକ୍ୟକୁ ପ୍ରଚାର କରି ପାଉଲ ଦଣ୍ଡିତ ହେଇଛନ୍ତି, ତାଡ଼ନା ଖାଇଛନ୍ତି, ପରିହାସ ହେଇଛନ୍ତି, ନିନ୍ଦିତ ହେଇଛନ୍ତି। Praise the Lord. ମୁଁ ଶେଷ କଥା କହିକି ସାରିବାକୁ ଚାହୁଁଛି। ମିଟିଂ ବି ଷ୍ଟାର୍ଟ ହେଲାଣି, ହାଇବ୍ରିଡ ମିଟିଂ। ଏଇ ଯୋଉ ଅନୁଗ୍ରହ, ମୁଁ ଯେମିତି କହୁଥିଲି, ପାଉଲ କାହାକୁ ପ୍ରଚାର କଲେ ନା କୋଉ ବାଇବଲରୁ ପ୍ରଚାର କଲେ? ସେତେବେଳେ ନୂତନ ନିୟମ ନଥିଲା। ତେଣୁ ପୁରାତନ ନିୟମରୁ ହିଁ ସେ କଣ କରିଛନ୍ତି ନା ପୁରାତନ ନିୟମରୁ ସେ ବାକ୍ୟ ଗୁଡା ନେଇ ସେଇଠୁ ଅନୁଗ୍ରହକୁ ସେ ପ୍ରଚାର କରୁଛନ୍ତି। ଭାବନ୍ତୁ, ପୁରାତନ ନିୟମ ବର୍ତ୍ତମାନ ପଢିବେ ନୂତନ ନିୟମର ଚକ୍ଷୁରେ, ପୁରାତନ ନିୟମର ଅନୁଗ୍ରହ ଭର୍ତ୍ତି ହେଇକି ଅଛି, ଭର୍ତ୍ତି ହେଇକି ଅନୁଗ୍ରହ ଅଛି। କେମିତି ମୁଁ କହୁଛି, ମୁଁ ଦି ତିନି ଏକ୍ସାମ୍ପଲ ଦେବି। ବେଷ୍ଟ ଏକ୍ସାମ୍ପଲ ହଉଛି, ଲେଖା ଅଛି, ଆପଣ ଯଦି ଆଦି ପୁସ୍ତକ 6ର 8 ପଢିବେ, ସେଠି ଲେଖା ହଉଛି ନୋହ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ, ଅନୁଗ୍ରହ ପ୍ରାପ୍ତ ହେଲେ। ଆଚ୍ଛା, ମାନେ କଣ? ନୋହ ଧାର୍ମିକ ଥିଲେ, କିନ୍ତୁ ତାଙ୍କ ତିନିଟା ପୁଅ ଆଉ ତିନିଟା ତାଙ୍କର ଯୋଉ ବୋହୂ ଥିଲେ, ସେମାନେ ଧାର୍ମିକ ନଥିଲେ ନା ନୋହ ଥିଲେ। କିନ୍ତୁ ଗୋଟିଏ ବ୍ୟକ୍ତି ନୋହ ଧାର୍ମିକ ଥିବା ଦ୍ଵାରା ବାକି ସାତ ପ୍ରାଣୀ ଉଦ୍ଧାର ପାଇଛନ୍ତି। ଧାର୍ମିକ ଜଣେ, ଉଦ୍ଧାର ପାଇଲେ ବାକି ସାତ। ଏଇଟା ହଉଛି ଈଶ୍ୱରଙ୍କର ଅନୁଗ୍ରହ। Praise the Lord. ଠିକ ସେମିତି ଯୀଶୁ ଜଣେ ଧାର୍ମିକ, କିନ୍ତୁ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ଵାରା ଆମେ ଧାର୍ମିକ ହେଲୁ। ନୋହ ଗୋଟେ ଧାର୍ମିକ, କିନ୍ତୁ ନୋହ କହିଲେ ଜଳ ପ୍ଲାବନ ହବ, ଦୁନିଆ ନଷ୍ଟ ହବ। ନୋହଙ୍କର ଏଇ ବାକ୍ୟକୁ ତାଙ୍କର ତିନିଟା ପୁଅ ଏବଂ ବୋହୂ ବିଶ୍ୱାସ କଲେ। ନୋହଙ୍କର କଥାକୁ ବିଶ୍ୱାସ କରିବା ଦ୍ଵାରା ସେମାନେ ଧାର୍ମିକ। ଯଦି ବି ସେମାନେ ଧାର୍ମିକ ନୁହନ୍ତି, ଧାର୍ମିକ ବ୍ୟକ୍ତି ନୋହ ଅଟନ୍ତି, କିନ୍ତୁ ନୋହଙ୍କର କଥାକୁ ବିଶ୍ୱାସ କରିବା ଦ୍ୱାରା ଏମାନେ ଧାର୍ମିକ ହେଲେ। ଠିକ ସେମିତି ଆମେମାନେ କେହି ପବିତ୍ର ଧାର୍ମିକ ନୁହଁ, ଧାର୍ମିକ ଜଣେ ଅଟନ୍ତି। ଆପଣ ରୋମୀୟ 5 ପୂର୍ବ ପଢିବେ, ସେଠି ଲେଖା ହେଇଛି। ଗୋଟିଏ ବ୍ୟକ୍ତିର ଧାର୍ମିକତା ଦ୍ୱାରା, ଗୋଟିଏ ବ୍ୟକ୍ତିର ଉତ୍ତମ କର୍ମ ଦ୍ୱାରା ଆମେମାନେ କିପରି ଧାର୍ମିକ ହେଇଛୁ। ତେଣୁ ଯୀଶୁ ଧାର୍ମିକତା କାମ କଲେ, ତେଣୁ ତାଙ୍କ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ହେଇଅଛୁ। ତ ଏଇ ଅନୁଗ୍ରହ ଆଦି ପୁସ୍ତକ 6 ପର୍ବ 8 ପଦରେ ପରମେଶ୍ୱର ପ୍ରକାଶ କରିଥିଲେ। ଆଉ ପାଉଲ ଏଇ ପ୍ରକାର ଭାବରେ ବିଭିନ୍ନ ପଦ ପର୍ବରୁ ଅନୁଗ୍ରହକୁ ବାହାର କଲେ ଏବଂ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଏଇଟା ହଉଛି ମୁଁ। Praise the Lord. ତେଣୁ ଆପଣ ଦେଖିବେ, ଆଦମ ହବା କଥା ବି ଯଦି କହିବି, ଆଦମ ହବା ପାପ କଲେ। ପାପ କଲା ପରେ ଡିମିର ବୃକ୍ଷର ପତ୍ର ସିଏକି ସେମାନେ ପିନ୍ଧିଲେ। ପରମେଶ୍ୱର ତାଙ୍କୁ ଦଣ୍ଡ ଦେଲେ, ସତ କଥା। କିନ୍ତୁ ବଡ କଥା ହେଲା, ପରମେଶ୍ୱର ଦେଖନ୍ତୁ, ସେ ଦଣ୍ଡ ଦେଇକି ମଧ୍ୟ ସେ ଗୋଟେ ଚର୍ମର ବସ୍ତ୍ରକୁ ସେ ଲେଖାଏ ସେ ତିଆରି କରି ତାଙ୍କୁ ପିନ୍ଧେଇଲେ। ସେ ତ ବାଡେଇବା କଥା, ଦଣ୍ଡ ଦେବା କଥା, ଚର୍ମର ବସ୍ତ୍ର କେମିତି ପିନ୍ଧେଇଲେ ନେଇକିରି? ଏଇଟା ହଉଛି ତାଙ୍କର ଅନୁଗ୍ରହ। ସେମାନେ ଯୋଗ୍ୟ ନୁହନ୍ତି ତାହା ପାଇବା ପାଇଁ। ପରମେଶ୍ୱର ନିଜେ ତାଙ୍କୁ ପିନ୍ଧେଇଛନ୍ତି। ଯୋଗ୍ୟ ନୁହନ୍ତି, କିନ୍ତୁ ପ୍ରଭୁ ତାଙ୍କୁ ଦେଲେ। ଏଇ ନୋହଙ୍କର ତିନିଟା ପୁଅ ଏବଂ ତିନିଟା ବୋହୂ ଯୋଗ୍ୟ ନୁହନ୍ତି, କିନ୍ତୁ ନୋହଙ୍କ ପାଇଁ ସେମାନେ ଅନୁଗ୍ରହ ପାଇଲେ। ତ ଏଇ ପ୍ରକାର ଭାବରେ ବାଇବଲରେ ଆପଣ ଦେଖିବେ, ଏଇ ଅନୁଗ୍ରହର ବାକ୍ୟ ଭର୍ତ୍ତି ହେଇକି ଅଛି। ଏବଂ ଯେମିତି ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ, ଦୁଇଟି ଶିଷ୍ୟକୁ ଯୋଉମାନେ ଇମ୍ମାୟୁ ନଗରକୁ ଯାଉଥିଲେ, ତାଙ୍କ ଆଖିକୁ ଖୋଲିଲେ। ଭାବବାଦୀ ସମସ୍ତ ଧର୍ମଶାସ୍ତ୍ରରୁ ସେ ଗୋଟେ ଗୋଟେ ପଦକୁ ବାହାର କରି ଆପଣା ସମ୍ବନ୍ଧରେ ବୁଝେଇଲେ ଏବଂ ତାଙ୍କ ଆଖି ଖୋଲିଲା। ମୁଁ ବି ସେୟା ଚାହୁଁଛି କି ଆପଣମାନେ ଧର୍ମଶାସ୍ତ୍ରକୁ ଖୋଜନ୍ତୁ। ସେଇଠି ଆପଣ ପ୍ରତ୍ୟେକ ଜାଗାରେ ଅନୁଗ୍ରହକୁ ପାଇବେ, ଯୀଶୁଙ୍କୁ ପାଇବେ ଏବଂ ତା ମାନଙ୍କର ଚକ୍ଷୁ ଖୋଲିବ ଏବଂ ଆମେ ଯୀଶୁଙ୍କ ପାଇଁ ଆମେ ପାଗଳ ହେଇପାରିବା, ଯୀଶୁଙ୍କ ପଛରେ ଦୌଡ଼ି ପାରିବା। ଅନୁଗ୍ରହରେ ବହୁତ ଶକ୍ତି ଅଛି। So I will not continue, କିନ୍ତୁ ଆଶା କରେ ଏତିକି ଆପଣ ବୁଝୁଛନ୍ତି। ନେକ୍ସଟ ଟାଇମ ମୁଁ ଆପଣଙ୍କୁ ଆକୁ କଣ୍ଟିନ୍ୟୁ କରି ଆପଣଙ୍କୁ ଆଉ ଟିକେ ଗଭୀର ଭିତରକୁ ନେଇଯିବି। God bless you. Thank you so much.